नमस्कार महापंचायतर स्वतंत्र अध्याय को स्वागत करुच्छे मुझे शांति भूषण आज महापंचायतर प्रसंग रही सुवर्णरेखा संस्कार प्रतारणा सुवर्णरेखा नदी को संस्कार करने 2008 एक प्रस्ताव थिला सरकार प्रस्ताव देते एवं एथिपाई 950 कोटी अधिक व्यवराद होता किंतु से संस्कार प्रस्ताव एवं शीतल भंडार बड़ बन्या आसला सुवर्णरेखा चारोटी ब्लॉक विशेष करके बालेश्वर बालियापाल जलेश्वर भोगराई बस्ता ये सब प्रभावित है लक्ष लक्ष लोक प्रभावित हेले लक्ष लक्ष हेक्टर जमि रे एबे भी पानी रही पानी छाड़ी चाष जमि संपूर्ण नष्ट हो जाए आज महापंचायत से ही लोक मैंने आम जो जगह अच्छा सुवर्णरेखा नदीकूल राजघाट अच्छे एवं से ही लोक मैंने आज निसाब करेंगे जो सुवर्णरेखा संस्कार प्रकल्प कुआडे गला कहीं सरकार शीतल भंडार को चलीगला ए प्रकल्प आम सहित जो मैंने अतिथि अच्छा मुझे परिचय करदे आम सहित एपटर फाल्गुनी पाणिग्राही अच्छा जलेश्वर बीजेपी टाउन सभापति पाखक अच्छा बीजेडी नेता भजहरि पड़ा सुदर्शन दास कांग्रेस मुखपात्र पाखक अच्छा सुदाम पात्र कृषक नेता समस्त को स्वागत करुच्चे प्रथम सुदर्शन बाबू आपन को पाखु आरंभ करी आपड़ भल भाव अवगत अच्छा ये सुवर्णरेखा संस्कार बाबद शीतल भंडार को चलीगला ये कार्यकारी हो पारा ना आ पचर कौन कौन कारण अच्छी सुवर्णरेखा को उत्तर बालेश्वर उत्तर ओडिशार दुख बोली कह जाए आप समस्त मन थी 2008 मसीह गोटे भयंकर बन्या देखी आउे बन्या है एमती जो थी कि अनेक जीवन गला अनेक लोकर घर भांगा चाष जमि नष्ट धन जीवन परिमाण पखापाखि से हिसाब करा पखापाखि 3-4 हजार कोटी टाँचा नष्ट आम सरकार चाहती बन्या हो लोक मैंने जा तहसिलदार पाखे गोटे पॉलीथिन गोड़ तले पड़ू से माने चाउल मुठे बा चूड़ा मुठे गुड़ टिके से माने नेहुरा हूँ ताकि नई था तेबे संस्कार योजना जदि कर सरकार तेबे यही 2022 मसीह जो बन्या ए बन्या है न था संस्कार कौन कौन हबार आप कहे भजरी बाबू ये जहाँ सुदर्शन बाबू कहले से कथा को आपण केमिति काउंटर करबे नै सरकार चाहन्ती सुदर्शन भाई जोटा कहिले लोक नेहुरा होंतु रिलीफ बन्दे पा ना रिलीफ कथाटा अलगा कथा आ गया नदी रे बन्या आसीबो एटा नदी ता आरंभ जोटी चांदली डैम रो जो पानी आसीबो ताकू कोन कार शक्ति अछि सेति जेते बैराज रे जेते अत्यधिक पानी हला सेतबे पानी ता नदी रे आसीबे कोठु आसीबो सेटा तो केवल जनसाधारण मतामत को नहीं कि जितेबले 8 मसीहार बन्या आसला ता भयवाता को लक्ष्य करके सरकार डिसीजन ने जहाँ एटा गोटे संस्कार योजना हाथ को ना दरकार सरकार करेंगे ना नहीं जदि होता ताहले एटा को अवॉइड करना निश्चित भाव एटा होबा आवश्यकता रही आवश्यकता आवश्यकता रही करना किंतु किंतु ना सरकार करी ना दिनु आ गया ताले कोन सही मसिया तो आज पर्यंत कोनसी पत्र पचिंग है नी ना नदी बड मरम्मत नी है ना स्पोर है नी अच्छा है जाय कोन कोन है आपण कहिबे ठीक ना स्पोर है छी हां आपण देखि दियंतु केतरा स्पोर है छी डिपार्टमेंट रे बुझी दियंतु केतरा स्पोर है छी मोर नॉलेज रे अछि 10 15 टा स्पोर है छी आ कोन है छी नदी जोटी धसुची जोटी जो जगह खाई जाऊँगी कोल खाऊ से जगार डिपार्टमेंट इरीगेशन डिपार्टमेंट काम अच्छा इरीगेशन डिपार्टमेंट तत्पर अच्छी ना तर आवश्यक तो जो आवश्यकता रही आपंकर पथर पेचिंग जो कहे सुवर्णरेखा संस्कार जरूरी हाँ निश्चित भाव जरूरी तो मुझे जरूरी जल आयोग सी अटके प्रस्ताव पारित है से अटकी गला सुवर्णरेखा संस्कार प्रकल्प ना राज्य चाहूंगा राज्य सरकार चाहूल यहाँ करने लोक बनिया दाऊ रक्षा करने केन्द्र अटकई देती तत्कालीन 2008 मसीह दुईट प्रकल्प जाता जहाँ मो पाखे डाटा अच्छी शाणती नदी में जाता आ सुवर्णरेखा जाता किंतु तत्कालीन जिते बड़े केन्द्र सरकार जो सरकार थे कांग्रेस सरकार केन्द्र सरकार थे से शाणती होगा किंतु केन्द्र सरकार आपणकर सुवर्णरेखा संस्कार को अटकीदे अच्छा आज ठीक राज्य सरकार कुंभीर कांदला कांदुं बारंबार केन्द्र को दोष दौं आउ कुंभीर कांदला बारंबार कांदुं किंतु सरकार जीरो काजुआलिटी नारा देकी केवल चाहती लोक तहसिलदार पाखे प्रशासन पाखे सरकार पाखे बारंबार हाथ पतौ ये रिलीफ पाई चाउल पाई हो
ପଲିଥିନ ପାଇଁ ହେଉ ଆଉ ଆର୍ଆଇ ତହସିଲ ଏମାନଙ୍କର ଦରମା ତ ଆପଣଙ୍କ ସହିତ ଜାଣିଛନ୍ତି, ଯଦି କହୁଛନ୍ତି ଯେଉଁ ଭାଇ ଅଛନ୍ତି ଯେଉଁ କହୁଛନ୍ତି ଯେ ବହୁତ କଥା ହେଇଛି, ସେତେବେଳେ ମଧ୍ୟ କ'ଣ କ'ଣ ହେଇଛି କହିବେ, କହିବେ ସେତେବେଳେ ମଧ୍ୟ ସୁବର୍ଣ୍ଣରେଖା ବହୁମୁଖୀ ଆପଣଙ୍କର ଜଳସେଚନ ଯୋଜନା ହେଇଥିଲା, ଆଜି 44 ବର୍ଷ ହେଇଗଲାନି, ଆଜି ପର୍ଯ୍ୟନ୍ତ ପୁରା ହେଇପାରୁ ସେ କଥା କହିବେ କି? ଜଳସେଚନ ପ୍ରକଳ୍ପ ଆଜ୍ଞା ଠିକ୍ ଅଛି ସେ କହିବେ। ସୁଦାମ ବାବୁ ଅଛନ୍ତି, ଆପଣ ଟିକେ କୁହନ୍ତୁ, ଆମେ ଯାଇଥିଲୁ ଗୋଟେ ଗାଁକୁ ଏବେ ସାଙ୍ଗେ ସାଙ୍ଗେ ଯାଇଥିଲୁ 41 ଗାଁ ଏ ପାଖରେ ପ୍ରାୟ, ଏଠି ଆମେ ଦେଖିଲୁ ସବୁ ଗାଁର ସମସ୍ତେ ପରିବା ଚାଷ କରନ୍ତି, ସମସ୍ତଙ୍କର ପରିବା ନଷ୍ଟ ହୋଇଛି, ମେରୁଦଣ୍ଡ ଭାଙ୍ଗି ଯାଇଛି, ତ ଇଏ ଗୋଟିଏ ଉଦାହରଣ ଗୋଟିଏ ଗାଁ। ଏଇଠି ଆପଣ କୁହନ୍ତୁ, କୃଷକ ବା ଚାଷୀ ଦିଏ ଯେତେବେଳେ ସିଏ ତାର ଜୀବିକା ଯନ୍ତ୍ରଣା ସେ ଭୋଗୁଛି, ଜୀବିକା ଉଜୁଡ଼ି ଯାଉଛି, ସେତେବେଳେ ସରକାର କାହିଁକି ବାହାଦୁରୀ ନେଉଛନ୍ତି ଯେ ଆମେ ସାହାଯ୍ୟ କଲୁ ବନ୍ୟା ସମୟରେ ଯାଇକି ପାଖରେ ଠିଆ ହେଲୁ? ଦେଖନ୍ତୁ ସାଥିଭୂଷଣ ଭାଇ, ହଁ, ଇଏ ରାଜ୍ୟ ଏବଂ କେନ୍ଦ୍ର ସରକାର ଉଭୟ ଦିନର କେଳି କୋଳି ରାତିରେ ମେଳି, ଏ ଉଭୟ କାନ୍ଦୁଛନ୍ତି ଚାଷୀଙ୍କ ପାଇଁ, କିନ୍ତୁ ଚାଷୀଙ୍କ ପାଖରେ ଆଜି କେହି ନାହିଁ। ସୁଦର୍ଶନ ଭାଇ, ଆଜି ଯଦି ଜଳେଶ୍ୱର ବ୍ଲକରେ ଉଭୟ ବସ୍ତା ବାଲିଆପାଳ ଭୋଗରାଇ ବ୍ଲକରେ ଯଦି ସୁବର୍ଣ୍ଣରେଖା ସଂସ୍କାର ଯୋଜନା ପାଇଁ ସୁବର୍ଣ୍ଣରେଖାର ଯେଉଁ କୀର୍ତ୍ତନିଆ ବନ୍ଧ ପାଖରେ ବାଲି ସଂସ୍କାର ରିନୋଭେସନ ପାଇଁ ଯଦି ଲଢ଼ୁଥାନ୍ତି, ସୁଦର୍ଶନ ଭାଇ ଲଢ଼ୁଛନ୍ତି ଆଜ୍ଞା। ସୁଦର୍ଶନ ବାବୁ କହିବେ, ସେ କହିବେ ଯେ କ'ଣ କ'ଣ ହେଇଥାନ୍ତା ପ୍ରକଳ୍ପରେ, କ'ଣ କ'ଣ ପ୍ରସ୍ତାବ ଥିଲା, ଏବଂ ଆଜ୍ଞା ମଧ୍ୟ ବିଜେଡି ନେତା ଯିଏ ଅଛନ୍ତି ସେ ମଧ୍ୟ କହିବେ କ'ଣ କ'ଣ ହେଇଛି। ଏବେ ତା ପୂର୍ବରୁ କିନ୍ତୁ ଲୋକ ଟିକେ କହିଦିଅନ୍ତୁ। ମୋର କହିବାର ପ୍ରଶ୍ନ ହେଉଛି, ଏଠି ମଞ୍ଚରେ ବସିଛନ୍ତି ସୁଦର୍ଶନ ଭାଇ, ବସିଛନ୍ତି ଅଞ୍ଚଳ ନେତା ସୁଦାମ ଭାଇ, ଭଜ ଭାଇ, ଫାଲ୍ଗୁନି ବାବୁ, ମୋର ବଡ଼ ଭାଇ ଭଜ ଭାଇ କହୁଥିଲେ ଟିକେ ଆଗରୁ 2008 ମସିହାରେ ସୁବର୍ଣ୍ଣରେଖା ସଂସ୍କାର ଯୋଜନା ପ୍ରସ୍ତାବ ଗଲା, ଫାଲ୍ଗୁନି ବାବୁ ମଧ୍ୟ ସେ କଥାକୁ ସମର୍ଥନ କରିଛନ୍ତି। କିନ୍ତୁ ଫାଲ୍ଗୁନି ବାବୁ ଆଉ ଗୋଟେ କଥା ଏଠି ଉଠାଇଛନ୍ତି ଯେ ସେତେବେଳେ ତତ୍କାଳୀନ ଯେଉଁ କେନ୍ଦ୍ର ସରକାର ଥିଲା ସାଳନ୍ଦୀ ଯୋଜନା କଲେ, ସୁବର୍ଣ୍ଣରେଖା ଯୋଜନା ବନ୍ଦ ହେଲା। ମୋର କିନ୍ତୁ ଦୁଇ ଜଣ ଭାଇଙ୍କୁ ପ୍ରଶ୍ନ, ମୋର ବଡ଼ ଭାଇ ଭଜହରି ଭାଇଙ୍କୁ, ସରକାରୀ ଦଳ ରାଜ୍ୟ ସରକାର ଯିଏ ଏଠି ପ୍ରତିନିଧିତ୍ୱ କରୁଛନ୍ତି ଆପଣଙ୍କ ମଞ୍ଚରେ, ଏବଂ ଫାଲ୍ଗୁନି ବାବୁଙ୍କୁ ପ୍ରଶ୍ନ, ଯଦିଓ 2008 ମସିହାରୁ ସୁବର୍ଣ୍ଣରେଖା ସଂସ୍କାର ଯୋଜନା କଥା ଉଠିଲା, ସେତେବେଳେ ରାଜ୍ୟ ସରକାର ପଠାଇଲେ, କିନ୍ତୁ 2008ରୁ ଟିଲ୍ ନାଉ 2022 ଆଜି ପର୍ଯ୍ୟନ୍ତ ସୁଦ୍ଧା ଏ ବର୍ତ୍ତମାନର ରାଜ୍ୟ ସରକାର ଆଉ ଏବେ ଯିଏ କେନ୍ଦ୍ରରେ ସରକାର ଅଛନ୍ତି, କ'ଣ ପାଇଁ ସୁବର୍ଣ୍ଣରେଖା ସଂସ୍କାର ଯୋଜନା କଥା କ'ଣ ସେ ନେଇଛନ୍ତି ପଦକ୍ଷେପ, କ'ଣ ତାର ଟେକ୍ନିକାଲ ଡିଷ୍ଟର୍ବାନ୍ସ ହେଇଛି, କେଉଁଠି ସେ ଅଟକିଛି ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର, ଆ ବାବଦରେ କ'ଣ ପଦକ୍ଷେପ ନେଇ ଉଭୟ କହିବେ, ଉଭୟ ସର୍ବସାଧାରଣ ତାକୁ ସର୍ବଜନୀନ କରନ୍ତୁ। ମୋର ପ୍ରଶ୍ନ ହେଉଛି ସରକାରୀ ଦଳର ପ୍ରତିନିଧି ରାଜ୍ୟ ସରକାରର ଭଜ ଭାଇଙ୍କୁ, ଏବଂ ଭାରତୀୟ ଜନତା ପାର୍ଟିର ଯିଏ କେନ୍ଦ୍ର ସରକାରର ପ୍ରତିନିଧି ଅଛନ୍ତି ଟାଉନ କଂଗ୍ରେସ ଜଳେଶ୍ୱର ସଭାପତିଙ୍କୁ, ଉଭୟ ପ୍ରଶ୍ନର ଉତ୍ତର ରଖନ୍ତୁ। ଠିକ୍ ଅଛି, ଟିକେ କହିଦିଅନ୍ତୁ, ସୁବର୍ଣ୍ଣରେଖା ପ୍ରକଳ୍ପକୁ କେନ୍ଦ୍ର ବନ୍ଦ କରିଦେଲେ ଆପଣ କହିଲେ? ଆଜ୍ଞା ନିଶ୍ଚିତ କହିଲେ, ରାଜ୍ୟ ସୁବର୍ଣ୍ଣରେଖା ସଂସ୍କାର ପ୍ରକଳ୍ପରେ ଯାହା ହେବା କଥା କାମ, ଯାହା ପ୍ରସ୍ତାବ ଥିଲା ତାକୁ କରିଛି, ତା'ମାନେ 30 କିଲୋମିଟର ଉଚ୍ଚ ବନ୍ଧ କରିଛି, ମାନେ ଯେଉଁଟାକ ଟେଷ୍ଟ ରିଲିଫ ଏମ୍ବାକମେଣ୍ଟ ତାକୁ କ୍ୟାପିଟାଲ ଏମ୍ବାକମେଣ୍ଟ କରାଯାଇଛି, ଏ ତ ହଁ ନିଶ୍ଚିତ ଭାବରେ ଏ ତ ଥିଲା ପ୍ରସ୍ତାବ ନା? ନା ନା, ପ୍ରସ୍ତାବ ଏହା ଥିଲା, ହଁ ପ୍ରସ୍ତାବ ତା ଭିତରେ କିଛି ହେଇଛି ନାହିଁ, ଆପଣ କ୍ଲିୟର କରନ୍ତୁ। ଆଜ୍ଞା ଆଜ୍ଞା, ଯେଉଁଟାକ ଦୁର୍ବଳ ନଦୀ ବନ୍ଧ ତାକୁ ଟେଷ୍ଟ ରିଲିଫ ଏମ୍ବାକମେଣ୍ଟ କହନ୍ତି ତ? ୧୫-୨୦ କିଲୋମିଟର ନଦୀ ସଜିଆ ଖନନ ହେଇଛି? ନା ନା, ସେଟା ହିଁ ନାହିଁ। ଆଉ କଣ ହେଇଛି? ସେଟା ହିଁ ନାହିଁ, ଏତିକି ଯୋଉଟା ଯୋଉଟା ଆବଶ୍ୟକତା। ଆଜ୍ଞା ଦେଖ, ଆଚ୍ଛା ଠିକ୍ ଅଛି, ଆପଣ ଜାଣିଛନ୍ତି ଲୋକ କହିବେ କଣ ହେଇଛି, ସୁଦର୍ଶନ ବାବୁ ମଧ୍ୟ ଜାଣିଛନ୍ତି କଣ ହେଇଛି। ସୁଦର୍ଶନ ବାବୁ, କେନ୍ଦ୍ର ଅଟକେଇ ଦେଲା, ରାଜ୍ୟ କରୁଛି, ମାନେ 40ରୁ 15 ହେଇଛି, ଏଇଠି ସରକାର ଦଳର ପ୍ରତିନିଧି କହୁଛନ୍ତି, TRE ଯେଉଁ ଜାଗାରେ କ୍ୟାପିଟାଲ ଏମ୍ବାକମେଣ୍ଟ ହେବ ହେଇଛି, ସେ କହୁଛନ୍ତି କେତେ କିଲୋମିଟର ହେଇଛି ସେ କହୁନାହାନ୍ତି ସ୍ପଷ୍ଟ, କିନ୍ତୁ ହେଇଛି। ଆପଣ କହୁଥିଲେ ଯେ ବହୁତ ଅନେକ ତଳ ଅଞ୍ଚଳରେ ଅଛି, ଏବେ ବି ସୁବର୍ଣ୍ଣରେଖା ନଦୀରେ ବନ୍ଧ ନାହିଁ, ପାଣି ଆପେ ଆପେ ଆସିଲେ ଗାଁକୁ ପଶିଯାଉଛି, ଯଦି ବନ୍ଧ ହେଇଥାନ୍ତା ପାଣି ଯାଇଥାନ୍ତା କି? ଦେଖନ୍ତୁ ଶାନ୍ତିଭୂଷଣ, ହଁ, ଯେଉଁ ସୁବର୍ଣ୍ଣରେଖା ସଂସ୍କାର ଯୋଜନାରେ 5ଟି ମୁଖ୍ୟ କଥା ଥିଲା, ଗୋଟେ ଥିଲା ଗୋଟେ ଷ୍ଟ୍ରେଟ୍ କଟ୍। ଷ୍ଟ୍ରେଟ୍ କଟ୍ ହେଉଛି କ'ଣ ନା, ପଶ୍ଚିମବଙ୍ଗରୁ ଯେଉଁ ପାଣି ଆସୁଛି, ମିଦନାପୁର ଜିଲ୍ଲାରୁ ଯେଉଁ ପାଣି ଆସୁଛି, ସେ ପାଣି ଏତେ ପରିମାଣରେ ପାଣି ଆସୁଛି ନିଷ୍କାସିତ ହୋଇପାରୁନି, ସେ ପାଣିକୁ ନେଇକି ଷ୍ଟ୍ରେଟ୍ ଗୋଟେ କଟ୍ କରିକି ସମୁଦ୍ରରେ ପକାଇବା ପାଇଁ ଗୋଟେ ଥିଲା ପ୍ରସ୍ତାବ, 1 ନମ୍ବର ପ୍ରସ୍ତାବ। 2 ନମ୍ବର ଥିଲା ଯେ ସୁବର୍ଣ୍ଣରେଖା ମୁହାଣକୁ ଖୋଳିବା, ଖୋଳିକି ପାଣି ନିଷ୍କାସନର ପଥକୁ ସୁଗମ କରିବା, 12 କିଲୋମିଟର ଖୋଳିବେ, ହଁ। ଏବଂ ତାପରେ ଥିଲା ତୃତୀୟ ଥିଲା କ'ଣ, ଯେ ସୁବର୍ଣ୍ଣରେଖା ନଦୀ ଶଯ୍ୟାରେ ବହୁ ଜାଗାରେ ସବୁ କୁଦ ହେଇଯାଇଛି, କୁଦ ମାନେ ଆପଣ ଏଇ କୁଦ ଦେଖାଯାଉଛି, ଚଡ଼ ହେଇଯାଇଛି, ଯାହାଫଳରେ କି ପାଣି ପାସ୍ କରୁନାହିଁ, ତେଣୁ ତାକୁ ସବୁ ଡ୍ରେଜିଂ କରିକି ତାକୁ ସଫା କରିବାର ଗୋଟେ ମଧ୍ୟ ତୃତୀୟ ପ୍ରସ୍ତାବ ଥିଲା। 4 ନମ୍ବର ପ୍ରସ୍ତାବ ଥିଲା
ସୁବର୍ଣ୍ଣରେଖାରେ ବାଲିଆପାଳ ପାଖରେ ଗୋଟେ ଜାଗାରେ ପୁରା ସୁବର୍ଣ୍ଣରେଖା ଏମିତି ବଙ୍କେଇ ଯାଇଛି ପୁରା, ଆଚ୍ଛା, ଏବଂ ସେଇ ଜାଗାଟାକୁ ପୁରା ଷ୍ଟ୍ରେଟ୍ କଟ୍ କରିବା ପାଇଁ, ଷ୍ଟ୍ରେଟ୍ କରିବା ପାଇଁ, ଖୋଳିକି ତାକୁ ପୁରା ସଜା କରିବା ପାଇଁ ଏଇଟା ମଧ୍ୟ ଗୋଟେ 4 ନମ୍ବର ପ୍ରସ୍ତାବ ଥିଲା। 4 ଏବଂ 5 ନମ୍ବର ଥିଲା ଯେ ସୁବର୍ଣ୍ଣରେଖା କୂଳେ କୂଳେ, ଯେହେତୁ ସୁବର୍ଣ୍ଣରେଖା ବହୁତ ସ୍ରୋତ ବହୁତ ଜୋର, ସେଥିପାଇଁ କୂଳ ଖାଇଯାଉଛି। ପାଖାପାଖି 20,000 ଏକର ଜମି ଲୋକଙ୍କର ଏଇଥିରେ ଚାଲିଯାଇଛି, ଅନେକ ଘର ଯାଇଛି, ଅନେକ ଗାଁ ଯାଇଛି ଇଏରେ। ସେଥିପାଇଁ ସେ ଯେଉଁ ସ୍ରୋତଟାକୁ ମଝିରେ ପାସ୍ କରାଇବା ପାଇଁ ବିଭିନ୍ନ ଜାଗାରେ ସ୍ପର୍ କରିବା, ମୁଁ ଜାଣିନି ତାଙ୍କ ପାଖରେ କେତେ ହିସାବ ଅଛି, ମୁଁ ଜାଣିନି ଆପଣଙ୍କ ହିସାବ ନାହିଁ, ଲୋକେ କହିବେ। ତେଣୁ ଏଇ ଯେଉଁ 4-5ଟି ମୁଖ୍ୟ କଥା ଥିଲା, ଏ ମୁଖ୍ୟ କଥାରୁ କୌଣସି ଗୋଟେ କଥା ବର୍ତ୍ତମାନ କରିନାହାନ୍ତି। ଏ ଯେଉଁ କଥା ଯାହା କହୁଛନ୍ତି ସେ ହେଇଛି ବନ୍ୟାକୁ, ସେଇମାନେ କହିବେ, ହଁ ସେମାନେ କହନ୍ତୁ। କୁହନ୍ତୁ, ଯାହା ଏଠି ବିଜେଡ଼ିର ପ୍ରତିନିଧି ନେତା କହିଲେ କିଛି କହିଲେ ହେଇଛି, ସେଇଆ ସବୁ ହେଇଛି କି? 2008 ବେଳ ପାଖରୁ ହେଇଛି ଆପଣଙ୍କର କଣ୍ଟାବଣି କାଦ୍ରାଇଆ ପାଖରେ କଣ୍ଟାବଣି, ଏବେ ବନ୍ଧ ଭୁଷୁଡ଼ିକି 4ଟା ଘର ଭାଙ୍ଗିଗଲା। 2008 ମସିହାରେ ଦାରଭୁଡ଼ି ବନ୍ଧ ଆପଣଙ୍କର ସିଙ୍ଗଲା ପାଖରେ କି, ସେଠି 2-4ଟା ଗାଁ ପୁରା ଉଜୁଡ଼ି ଗଲା। ଆଚ୍ଛା, ସେ 2008 ପରଠାରୁ ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ ସ୍ପୋର ହେଇନାହିଁ, ନଦୀ ଭିତରେ ବନ୍ଧ ନାହିଁ, ଅନେକ ଜାଗାରେ ବନ୍ଧ ନାହିଁ, ଜାଗାରେ ଗୋଟିଏ ଜାଗାରେ ବନ୍ଧ ହେଇନାହିଁ। ସବୁ ଲୋକ କହିବେ, ଏବେ ଯୋଉ ଲୋକମାନେ କହିନାହାନ୍ତି ଟିକେ କହିବା ପାଇଁ ଚାହୁଁଛନ୍ତି ଆପଣ, ଠିକ ଠିକ ଅଛି। ଆମେ ଆସିବା ଯେ ଏଇଠି ସରକାରୀ ଦଳ ଦାବି କରୁଛି ସୁବର୍ଣ୍ଣରେଖା ସଂସ୍କାର ପ୍ରକଳ୍ପ, ଯଦିଓ କେନ୍ଦ୍ର ଅଟକେଇ ଦେଲା କିନ୍ତୁ ରାଜ୍ୟ ଟଙ୍କା ଖର୍ଚ୍ଚ କରିଛି, 40 ସ୍ପର ହେବା କଥା 15 ହେଇଛି, ଯେଉଁ ବନ୍ଧକୁ ସୁଦୃଢ଼ କରିବା କଥା ହେଇଛି, ବନ୍ଧ ସୁଦୃଢ଼ ହେଇଛି, ଏ କଥାରେ ଆପଣ ଏକମତ? ଆଜ୍ଞା, ମୁଁ ଛୁଆବେଳେ ଦେଖିଛି ଆମର ଏଇ ଯେଉଁ ନଦୀ ବନ୍ଧ, ସେଇଟା ଯେଉଁ ବଡ଼ ବନ୍ଧଟା ଅଛି, ସେ ବନ୍ଧରୁ ଗୋଟେ ଏଇଠୁ କାଦ୍ରାଇଆ ପର୍ଯ୍ୟନ୍ତ ଏଇଟା ଗୋଟେ ବଡ଼ ବନ୍ଧ ଥିଲା, ଏତେ ଉଚ୍ଚାରେ ଏଇ ପଟରୁ ସିଧା ଗୋଟେ ବନ୍ଧ ଥିଲା। ଆଜିକା ଡେଟ୍ରେ ଦେଖନ୍ତୁ ସେ ବନ୍ଧ ଅଛି କି? ବନ୍ଧ କରିନାହାନ୍ତି, ବନ୍ଧକୁ ନଷ୍ଟ କରିଦେଇଛନ୍ତି। ଆପଣ ସେ ତଳ ଏରିଆରେ କଣ ହେଇଥିବ ଆମେ ଜାଣିନୁ, କିନ୍ତୁ ଏପଟେ ଆପଣଙ୍କର ହେଇନାହିଁ, ଉପରପଟରେ କିଛି ହେଇନାହିଁ, ଏପଟେ କିଛି ବି ହେଇନାହିଁ। କୋଉଠି ହେଇଛି ସ୍ପର ଆପଣ ଦେଖିଛନ୍ତି କୋଉଠି ଜାଗା? ଆମର ଏଇ ବେଣାପୁରା ହାଟ ପାଖରେ 2 ସ୍ପର ହେଇଛି 2008 ପୂର୍ବରୁ। 8 ପୂର୍ବରୁ, ହଁ, ସଂସ୍କାର ପ୍ରକଳ୍ପରେ ସେଥିରେ କିଛି ପ୍ରତିକାର ଏମାନେ କଲେନି, ଆମ ଗାଁ ଗଣ୍ଡା ସବୁ ଭାସିଗଲା। ଏଥରକ ଏଥରକ ସେ 2008 ଅଧିକ ହେଇଛି ନା କମ? ଏଥରକ କମ ହେଲା, 11.90 ହେଲା ଏଥିରେ, ନାଇଁ ଏଥରକ ପାଣି ଅଧିକା ପାସ୍ କରିଛି, 11.90 ହେଇଛି, 2008 ଥିଲା 12.69, ସେତେବେଳେ 3.75 କ୍ୟୁସେକ୍ ପାଣି ପାସ୍ କରିଥିଲା, ଏଥରକ 6 ଲକ୍ଷ ପାସ୍ କରିଛି। କିନ୍ତୁ ଯେହେତୁ ଏଥରକ ସମୁଦ୍ରକୁ ଚାଲିଗଲା ନଥିଲା, ଯେହେତୁ ପୂର୍ଣ୍ଣିମା ନଥିଲା, ଆମର ଯେଉଁ ଗାଲୁଡ଼ି ଡ୍ରେନ୍ଟା ପାଣି ଛାଡ଼ିଦେଲା 8ଟା ଗେଟ୍ରେ, ତାର ସୁଇଟ୍ ଥିଲା, ତ ନଦୀ ଶୁଖିଲା ଥିଲା, ଆମର ଏଠି 0 ଭାଲ୍ୟୁ ଉପରେ ପାଣି ଥିଲା, ଆମର ୱାଟର୍ ଲେଭେଲ୍ ହେଉଛି 9.45 ୱାର୍ଣ୍ଣିଂ ଲେଭେଲ୍। କିନ୍ତୁ ଲୋକଙ୍କର ଘର ଭାଙ୍ଗିଛି, ଚାଷ ନଷ୍ଟ ହୋଇଛି, 2008 ଭଳି ନହେଲେ ମଧ୍ୟ ଏଥରକ ବଡ଼ ବନ୍ୟା ହେଇଛି ବୋଲି କଥା ଆପଣ? ନା, ବଡ଼ ବନ୍ୟା ଏଥର ହେଇଛି, ଯାହାଦ୍ୱାରା କି ଆମ ଗାଁକୁ ବି ପାଣି ପଶିଛି, 2008 ବି ଆମ ଗାଁକୁ ପାଣି ପଶିଥିଲା, ଏଥର ବି ପାଣି ପଶିକି ବହୁତ କ୍ଷତି କରିଛି, ଚାଷ କ୍ଷତି କରିଛି, ଘର ବି କେତେଟା ଭାଙ୍ଗିଛି, କ୍ଷତି କରିଛି ବେଣାପୁରା ଥେଙ୍ଗଡ଼ିଆରେ। କିନ୍ତୁ ସୁବର୍ଣ୍ଣରେଖା ପଞ୍ଚାୟତ ଭେଲା ପଞ୍ଚାୟତରେ ବହୁତ କିଛି କ୍ଷତି କରିଛି। ନାଇଁ, ଆପଣ ଟିକେ କୁହନ୍ତୁ, 8ରେ ଯେଉଁ ସଂସ୍କାର ପ୍ରସ୍ତାବ ଆସିଥିଲା, ଯଦି ହେଇଥାନ୍ତା ତାହେଲେ ଏବେ ଆଉ ଗୋଟେ ବନ୍ୟା ହେଇଥାନ୍ତା କି? ନା, ହେଇନଥାନ୍ତା, କାହିଁକି ନା ରଘୁ ମହାନ୍ତି ଯେତେବେଳେ ମନ୍ତ୍ରୀ ଥିଲେ ସେତେବେଳେ ତାଙ୍କର ଗୋଟେ ପ୍ରସ୍ତାବ ଥିଲା, ସୁଦର୍ଶନ ତାର ମନେ ରହିଛି କି ନାହିଁ କହିପାରିଲେନି, ଏଇଟା ଗୋଟେ ବନ୍ଧ କରିକି ଏଇଟା ଗୋଟେ ପୁରା ଗାଡ଼ି ଚାଲିବା ପାଇଁ ପୁରା ରାସ୍ତା ହବ ବୋଲି, କଂକ୍ରିଟ ରୋଡ୍, ଦୃଢ଼ବନ୍ଧ, ହଁ, ଦୃଢ଼ବନ୍ଧ ଏକଦମ ପ୍ରସ୍ତାବ ଦିଆହେଇଥିଲା, ଏହା ପାଇଁ ସର୍ଭେ ବି ଇରିଗେସନ ତରଫରୁ କରାହେଇଛି, କରାହେଇଥିଲା, କିନ୍ତୁ କୌଣସି କାମ ହେଇନାହିଁ। ପ୍ରତି ବର୍ଷ 2 ବର୍ଷକୁ 3 ବର୍ଷକୁ ସବୁବେଳେ ସୁବର୍ଣ୍ଣରେଖାରେ ବନ୍ୟା ଆସୁଛି, କିନ୍ତୁ ବନ୍ୟାର ପ୍ରତିକାର ନାହିଁ। ତାର କାରଣ ହେଉଛି ଯେ ଆମେ 2008 ଆଉ 2022 ଏ କଥା ନୁହେଁ, ତା ମଝିରେ ହେଉଛି, ଆଉ ଆମକୁ ସମସ୍ତଙ୍କୁ ଏକ ହେବାକୁ ପଡ଼ିବ, ଜନପ୍ରତିନିଧି ହିସାବରେ ସମସ୍ତଙ୍କୁ ଏକ ହେବାକୁ ପଡ଼ିବ, କାହିଁକି ନା ଆମ ଘର ବଞ୍ଚିଯାଇଛି ନା। କୃଷକ ନେତା ଯେଉଁ ସୁଦାମ ବାବୁ କହୁଥିଲେ ଯେ ସମସ୍ତଙ୍କର ବିଲରେ ପାଣି, ସମସ୍ତଙ୍କର ପରିବା ଚାଷରେ ପାଣି, ଯିଏକି ଆମେ ଆମ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଉଛି, ତ ତା ଯେମିତିକା ଭାଇ କହୁଥିଲେ ଜଳେଶ୍ୱର ଯେମିତିକା ରିଙ୍ଗ ରୋଡ଼ ହେବା କଥା, ମୁଁ ପ୍ରସ୍ତାବ ଦେବି ସୁଦର୍ଶନ ବାବୁ ଜଣେ ସ୍ତମ୍ଭକାର ହିସାବରେ ଏ କଥାକୁ ଉଠାଉଛନ୍ତି ଆମର ଖବରକାଗଜରେ ଏବଂ ସମସ୍ତେ, ଯେ ସୁବର୍ଣ୍ଣରେଖା କୂଳ ଜଳେଶ୍ୱରରୁ ପୁରା ବାଲିଆପାଳ ପର୍ଯ୍ୟନ୍ତ ଦୁଇ ପାଖରେ ରିଙ୍ଗ ରୋଡ଼ ମଜବୁତ ରୋଡ଼ କରି ଯେମିତିକା ସବୁ କୁଦ ଏସବୁ ଉଠାଇବା କଥା, ଏଥିରେ ସମସ୍ତେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର
ବହୁତ ମାତ୍ରାରେ ଏହାକୁ ଆଗେଇବା କଥା। ତାହେଲେ ଆପଣ କହିବା କଥା ଲୋକେ ଯେହେତୁ ଦୁର୍ଦ୍ଦଶା ଭୋଗୁଛନ୍ତି ତେଣୁ ଏଠି ଦଳ ମତ ନିର୍ବିଶେଷରେ ସମସ୍ତେ ଏକ ହେଇକି ଲୋକଙ୍କ ପାଇଁ କାମ କରିବା କଥା। ଠିକ୍ ଅଛି ଭାଇ, ଆପଣ କହିବା ପାଇଁ ଚାହୁଁଛନ୍ତି କୁହନ୍ତୁ। ମୁଁ ଜାଣିବା ଭିତରେ ରାଜଘାଟଟା ଏଇଟା 30 କିଲୋମିଟର ଭିତରେ, ମାନେ ଚୌମୁଖ ପାଖରୁ ଏଇଟା 30ରୁ 40 କିଲୋମିଟର ଭିତରେ ଏଇଠି ହବ ଟୋଟାଲ। 30 କିଲୋମିଟର ଏଇଠିକି ଏଇଠିକି ମୁଁ ମୋର କହିବାର ମାନେ ତ 30 କିଲୋମିଟର ଭିତରେ କାହିଁ କାମ କୌଣସି ଦୁଇପଟର ଆମେ ଦେଖିନାହୁଁ ଆମ ଇଏ ଭିତରେ ଏଇଠିକି ହେଇଯାଉଛି 30 କିଲୋମିଟର। କେତେ ବର୍ଷ ଭିତରେ ଦେଖିନାହାନ୍ତି କାମ? ଇଏ ମୁଁ ତ ଭାବୁଛି ଏଠି 2008 ତା ପୂର୍ବରୁ ବି ଦେଖୁଛେ, ଇଏ ଆଜି ଯାଏ ତ ଦେଖୁନେ। ମଝିରେ ଥରେ ଆସିଥିଲେ ପଥର ପିଚିଙ୍ଗ ବାଲା ଦେଖିଲେ ପଳେଇଗଲେ, ଗୋଟେ ଟ୍ରିପ୍ ଢାଳି ଦେଇକି ପଳେଇଗଲେ, ସେ ଖସିଗଲେ। ସେପଟ ବନ୍ଧ ହେଇନାହିଁ, ଏପଟ ଯେତିକି ଯାହା ବି ଯଦି ଟିକେ ବି ବାଲି ଟ୍ରିପ୍ଟେ ପଡ଼ିଥାଉ, କିନ୍ତୁ ଆର ପଟ ମାନେ ଚାଲନ୍ତି ପଟଟା ଯେଉଁଟା ସେକ୍ସରୀ 41 ଦେଇକି ଯାଇଛି, ସେପଟ ଟୋଟାଲି କିଛି ହେଇନି ମାଙ୍କେଡ଼ିଆରେ। ସେ ସିଆଡ଼େ ଉପର ମୁଣ୍ଡକୁ ହେଇଛି, ଉପର ମୁଣ୍ଡକୁ ହେଇଛି। 30 କିଲୋମିଟର ଭିତରେ କିଛି କାମ ହେଇନାହିଁ, ତଳ ମୁଣ୍ଡ କିଛି ଏଇଠୁ 2008 ପାଖରୁ ଆଜି ଯାଏଁ ଯେଉଁଟା ଭଜବାବୁ କହୁଥିଲେ ଯେ 30 କିଲୋମିଟର ରାସ୍ତା ଦୁଇପଟରେ ହେଇଛି, କାହିଁ ଆମେ ଜନ୍ମରୁ ଦେଖିନୁ କହିଲେ ଚଳେ? କାହିଁ ଏଇଠୁ ଏତିକି ଭିତରେ 30 କିଲୋମିଟର ହେଇଯିବ ନା, ଚୌମୁଖ ମୁହାଣ ପାଖରୁ ଏଇଠିକି 30 କିଲୋମିଟର ହେଇଯିବ, ୟା ଭିତରେ ଦୁଇପଟରେ ତ କାମ ହେଇନାହିଁ, କୌଣସି ଜାଗାରେ କାମ ହେଇନାହିଁ, ଏଇଟା ସିଓର ଆମେ ବି ଦେଖୁଛୁ। ପଞ୍ଚାୟତର କଥା ଏଠି ଉଠୁଛି, ବହୁତ ପଞ୍ଚାୟତର କଥା ଉଠୁଛି। ଦୃଢ଼ତାର ସହକାରେ କହିବା ପାଇଁ ଚାହୁଁଛି, ଏଇଟା ମିଛ କଥା ନୁହେଁ ଆଜ୍ଞା। ଆପଣ ଡିପାର୍ଟମେଣ୍ଟକୁ ଫୋନ୍ କରି ପଚାରନ୍ତୁ, ଡ୍ରେନେଜ୍ ବିଭାଗର ପଦାଧିକାରୀମାନଙ୍କୁ ପଚାରନ୍ତୁ ଯେ କେତେ ଟଙ୍କାରେ ୟା ଭିତରେ କାମ ହେଇଛି। ଆଚ୍ଛା, ପଥର ଜମା ପଡ଼ିନାହିଁ, ସ୍ପୋର ହେଇନାହିଁ, ଏଇଟା କହିବା ଗୋଟେ ଠିକ୍ କଥା ହେବ ନାହିଁ। କାମ ହେଇଛି, ଯାହା ଆମେ କହୁଛେ କାମ ହେଇଛି ଆଜ୍ଞା, ନିଶ୍ଚିତ ଭାବରେ କାମ ହେଇଛି, କାମ ହେଇନି ନୁହେଁ। 8 କୋଟି ଟଙ୍କା ପ୍ରୋଜେକ୍ଟ ହେଇଥିଲା ମାକଡ଼ିଆରୁ ଏକିଡ଼ିପାର ପର୍ଯ୍ୟନ୍ତ, କିନ୍ତୁ ଗୋଟିଏ ଜାଗାରେ ସ୍ପୋର ଦେଖିବାକୁ ପାଇନଥିଲୁ। ସେ ସ୍ପୋରର ପଥର ସବୁ ଯାଇକି ହୁଏତ ବଙ୍ଗୋପସାଗରରେ ଶ୍ରୀଲଙ୍କା ଦ୍ୱୀପରେ ପହଞ୍ଚିଥିଲା ହେଇଥିଲା। ଆମେ ଚାଷୀ ତରଫରୁ ଶ୍ରୀଲଙ୍କା ଦେଇଥିଲୁ, ସୁବର୍ଣ୍ଣରେଖା ପ୍ରୋଜେକ୍ଟ କୁଆଡ଼େ ଗଲା, ମାକିଡ଼ିଆର ପଦର ବନ୍ଧ କ'ଣ ଶ୍ରୀଲଙ୍କାରେ ପହଞ୍ଚିଲା? 2008 8 କୋଟି ଟଙ୍କା ପ୍ରୋଜେକ୍ଟ ହେଇଥିଲା ମାକିଡ଼ିଆରୁ ଏକିଡ଼ିପାର ପର୍ଯ୍ୟନ୍ତ ପଥର ସ୍ପୁର ପାଇଁ। ଆମେ ଚାଷୀ ତରଫରୁ ଆପଣଙ୍କ ଇରିଗେସନ, ଆପଣଙ୍କ ଡିପାର୍ଟମେଣ୍ଟର, ରାଜ୍ୟ ସରକାର ଡିପାର୍ଟମେଣ୍ଟ, ସେ ରାଜ୍ୟ ସରକାର, କେନ୍ଦ୍ର ସରକାର, ଆମେ ଚାଷୀମାନେ ବୁଝୁନା, ଆମେ ବୁଝୁ ନଦୀର ସ୍ପୁର କିଏ କରୁଛି? ଇରିଗେସନ ଡିପାର୍ଟମେଣ୍ଟ କରୁଥିଲା, ଆମେ ଘେରିଥିଲୁ ଚାଷୀ ଅଫିସ ଯେ ପଥର ବନ୍ଧ କୁଆଡ଼େ ଗଲା, ମାକିଡ଼ିଆ ଠାରୁ ଏକିଡ଼ିପାର ପର୍ଯ୍ୟନ୍ତ ନା ଶ୍ରୀଲଙ୍କା ପଳେଇଲେ କହିବେ ଭଜରବାବୁ କହିବେ, ସେ ତ କହିବେ। ତେଣୁ ଏଠି କଷାକଷି କଥା ନାହିଁ, କିଏ କରିଛି କିଏ କରିବ। 2022 ବର୍ଷର ସରକାର, 22 ବର୍ଷର ସରକାର, କେନ୍ଦ୍ରରେ ଗୋଟିଏ 8 ବର୍ଷର ସରକାର, କ'ଣ ଜଳସ୍ୱର ବସ୍ତା ବାଲିଆପାଳ ଭୋଗରାଇ ମାନେ ଚାଷୀ କେଉଁ ଅବସ୍ଥାରେ ଅଛନ୍ତି? ଆଜ୍ଞା, ଚୁଡ଼ା ଚାଉଳ ଚିନି ମଧ୍ୟରେ ସୀମିତ, ରିଲିଫରେ ସୀମିତ, ସୀମିତ ସୁବର୍ଣ୍ଣରେଖା ସଂସ୍କାର ପାଇଁ କିଛି କିଛି ନାହିଁ। ଗୋଟେ ପଏଣ୍ଟ ଭାଇ, ଗୋଟିଏ କ୍ୱେଶ୍ଚନ୍, ଗୋଟିଏ କ୍ୱେଶ୍ଚନ୍, ଏ ତ ରାଜ୍ୟ ସରକାର କଥା ଗଲା, ଲୋକ ସାଧାରଣ ଲୋକ ବସିଛନ୍ତି, ବନ୍ୟା ପ୍ଲାବିତ ଲୋକ, ଯାହା କହିଲେ ଆପଣ ଅନୁଭବ କରିପାରୁଥିବେ। ଫାଲ୍ଗୁନି ବାବୁକୁ ମୋର ପ୍ରଶ୍ନ, 2019ରୁ ଆଜି ପର୍ଯ୍ୟନ୍ତ ସୁଦ୍ଧା ବାଲେଶ୍ୱର ଜଣେ ଲୋକ କେନ୍ଦ୍ର ସରକାରରେ ପ୍ରତିନିଧିତ୍ୱ କରୁଛନ୍ତି, ସାଂସଦ ଅଛନ୍ତି, କିଛି ଦିନ ମଧ୍ୟ ସେ ମନ୍ତ୍ରୀ ଥିଲେ, ସୁବର୍ଣ୍ଣରେଖା ସଂସ୍କାର ଯୋଜନା କଥା ଥରେ ବି ସେ ପବିତ୍ର ସଂସଦ ଗୃହରେ ଉଠେଇ ନାହାନ୍ତି କ'ଣ ପାଇଁ? ଏବଂ ସଂସଦ ଗୃହରେ ସୁବର୍ଣ୍ଣରେଖା ବାବଦରେ ସେ କ'ଣ ଚିନ୍ତା କରିଛନ୍ତି? ଫାଲ୍ଗୁନି ବାବୁ କୁହନ୍ତୁ, କହିବେ କହିବେ ସେ କହିବେ ଫାଲ୍ଗୁନି ବାବୁ କହିବେ, ତାପରେ ଭଜହରି ବାବୁ ବି କହିବେ। ଯେଉଁ ଦେଖନ୍ତୁ, ଯେ କଥା କହିଲେ 2019ରୁ ଆମର ସାଂସଦ ମନ୍ତ୍ରୀ ଥିଲେ, ତାଙ୍କର ପ୍ରଶ୍ନ କରିବାର ସେତେବେଳେ ଇଏ ନଥିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ କରିଛନ୍ତି, କରିନାହାନ୍ତି ନୁହେଁ କରିଛନ୍ତି। କିନ୍ତୁ ରାଜ୍ୟ ସରକାର ଯେଭଳି ଭାବରେ ବିଭିନ୍ନ କଥାକୁ ନେଇକି, ପ୍ରଧାନମନ୍ତ୍ରୀ ଆବାସ କଥାକୁ ନେଇକି ମନ୍ତ୍ରୀଙ୍କ ପାଖକୁ ଯାଇପାରୁଛି, ବିଭିନ୍ନ କଥାକୁ ନେଇକି ପ୍ରଧାନମନ୍ତ୍ରୀଙ୍କୁ ଭେଟିପାରୁଛି, ବିଭିନ୍ନ ମନ୍ତ୍ରୀଙ୍କୁ ଭେଟିପାରୁଛି, କିନ୍ତୁ 22 ବର୍ଷ ସରକାର ବନ୍ୟାର ବା ସୁବର୍ଣ୍ଣରେଖା ସଂସ୍କାର କଥା ଚିନ୍ତା କରୁନାହିଁ। କେବଳ କ'ଣ କରୁଛନ୍ତି ମୋର ଉତ୍ତର ପ୍ରଶ୍ନ ଆଜ୍ଞା, ସାଂସଦ ଆଜ୍ଞା, ସାଂସଦ ଗୃହରେ ବାଲେଶ୍ୱର ଯିଏ ସାଂସଦ ଅଛନ୍ତି, ମନ୍ତ୍ରୀ ଥିଲେ ମନ୍ତ୍ରୀ ପ୍ରଶ୍ନ କରିପାରିବେ ନାହିଁ, ବଟ୍ ମନ୍ତ୍ରୀଙ୍କ ରେସ୍ପନ୍ସ ଅଛି ଗୋଟିଏ ପ୍ଲାନ୍କୁ ୱାର୍କଆଉଟ୍ କରିବା ପାଇଁ, କରିଛନ୍ତି କି? ସାଂସଦ ମନ୍ତ୍ରୀ ଗଲା ପରେ ସୁବର୍ଣ୍ଣରେଖା କଥା କ'ଣ ଥରେ ଚିନ୍ତା କରିନାହାନ୍ତି? ଯଦି କରିଛନ୍ତି, କେତେ ତାରିଖ କେଉଁ ଦିନ କେଉଁ ଅଧିବେଶନରେ ସୁବର୍ଣ୍ଣରେଖା ସଂସ୍କାର କଥା ଉଠାଇଛନ୍ତି, ସାର୍ବଜନୀନ କରନ୍ତୁ। ମୋର ଡେଟ୍ ମନେ ନାହିଁ ଆଜ୍ଞା, ବା ମୁଁ ସାଂସଦ ନୁହେଁ, ମୁଁ ତାଙ୍କର ପ୍ରତିନିଧିତ୍ୱ ହିସାବରେ ଏଠି ପ୍ରତିନିଧିତ୍ୱ କରୁଛି ବା ଏଠି ବସିଛି, କିନ୍ତୁ କରିଛନ୍ତି। ଆପଣ ସେ ଯେଉଁ ଡାଟା ମାଗିବେ ଆର୍ଟିଆରେ ଆପଣ ପାଇପାରିବେ, ବା ଅଲଗା ମାନେ ଅନ୍ୟ ଦିନ ଗଲେ ମୁଁ ଆପଣ ଦେଇପାରିବି, ଉଠାଇଛନ୍ତି। କିନ୍ତୁ ନା, କିନ୍ତୁ ଆପଣ ଯେ କଥା କହୁଛନ୍ତି କେବଳ କେନ୍ଦ୍ର ସରକାର କଲେ ହେବନି, ଯେତେବେଳେ 2008 ରାଜ୍ୟ ସରକାର ଏହାକୁ ପ୍ରସ୍ତାବ ଦେଇଥିଲେ, 2008 ପାଖରୁ 22 ପର୍ଯ୍ୟନ୍ତ କାହିଁକି ରାଜ୍ୟ ସରକାର ପ୍ରସ୍ତାବ ଦେଇନାହାନ୍ତି? ଆଉ ମୁଁ ଏଠି ବି ଆଉ ଯେ 8 ପାଖରୁ
2014 ପର୍ଯ୍ୟନ୍ତ କଂଗ୍ରେସ ସରକାର ଥିଲା, ତାଙ୍କର ବି ଗୁରୁଦାୟିତ୍ୱ ଥିଲା, ସେତେବେଳେ ମହାପ୍ରଳୟଙ୍କାରୀ ବନ୍ୟା ଆସିଥିଲା, ସେ କାହିଁକି କଲେନି? କାହିଁକି ବନ୍ଦ କରିବ? ପ୍ରଥମ କଥାରେ କହିଛନ୍ତି ତତ୍କାଳୀନ ସରକାର କେଉଁଠି କ'ଣ ରହିଗଲା ଅଟିଗଲା, ସେ କଥା ମୁଁ ଜାଣେ ନାହିଁ। ठीक अछि, आमे स्वीकार करूछि। सालंदी योजना हे गला, सालंदी योजना हे गला, सुवर्ण रेखा योजना हे परला नै, किंतु ए पर्यंत सुधा ओडिसार कोनोसी गणमाध्यम रे किमा नेशनल लो कोनोसी गणमाध्यम रे सुवर्ण रेखा संस्कार योजना कार्यकारी हेछि बोली आमे जानि नहु। प्रथम कथा, द्वितीय कथा, जो दिन ठु मान्यवर सांसद मंत्री पद गला आज पर्यंत सुधा कौटी कौ गणमाध्यम सुवर्णरेखा संस्कार योजना कथा सांसद उठाई बोली आम जाणी ना आपण मैंने जानते कि कोली लगुचे राजनीति ना बीजेडी दोष दौर केन्द्र सरकार दोष दौर राज्य सरकार को राज्य सरकार कहूँ कांग्रेस कहीं कलानी राज्य सरकार ये दि हज बैश वर्ष आगु ना कांग्रेस सरकार ना तो आम कांग्रेस कम्युनिस्ट बीजेपी बीजेडी ना कथा कहूँ चाषी चाषी भाई मैंने मुझे कह चाहिए सुदाम बाबू को समर्थन कलापर जदि एक राजनैतिक दल और राजनैतिक दल सरकार सरकार आवश्यकता ना शांति भूषण बाबू प्रश्न पचारे तार उत्तर देते मो उत्तर मोर उत्तर निर्दिष्ट भाव भजरे बाबू जदि कहते भजरे बाबू जदि कहते मो प्रश्न उत्तर गोटे बैश वर्ष सरकार दिने नुहे अदे नुहे वर्षे नुहे मसे नुहे एटा गोटे जिलार कथा उत्तर बालेश्वर बस्ता भोगराई बालियापाल जोड़ेश्वर माने चारोटी ब्लॉक को नहीं बार कथा ये बैश वर्ष गोटे सरकार 2008 रु 2022 हो गला गोटे योजना कार्यकारी हम योजना रिलीफ दौर कथा चाहते दोष देखु कथाटा को ठीक भाव में आप कहतु मो कह कथा आपड़ योजना विषय कहले मुझ योजना विषय चैलेंज दे कौच आपण मैंने गोटे आज ए महापंचायत गोटे कमिटी गठन हो सामने जा देखु कौन समस्या भजरे बाबू आसीबो नै भजरे बाबू बड़ भाई आपण आज बन्या नहि आके राज्य सरकार 22 वर्ष धरि के अछन्ते आज चिंता कोइ दो भजरे बाबू जो मांकडिया पत्थर पाछी गेलै छै टिकट बन्या भजरे बाबू एटा नेचर टिकट कहू छी जो भजरे बाबू जो 22 वर्ष धरि चिंता करछो मांकडिया पत्थर पाछी ये हेतला 2008 तो हेतला हेतला पत्थर भासी के चली गेला बेले से कहू छी पत्थर भासी जाय कि हां आपण भासी जाय कि कोइ सुनंतु आज्ञा रास्ता रे गोटे पत्थर पडिले हेतला सेटा सुनंतु आज्ञा आपण निजे भी शांति भाई गोटे काम करूँ आप मीडिया पर्सन जेहतु आज पंचायत में मुझे चैलेंज नहीं कौन ओडिशा सरकार प्रतिनिधि मुझे गोटे दल रहा ये हिसाब से कौच आप पंचायत में मुझे कहवाई चाहे एत बड़ बड़ कथा से मुझे कम नई मुझे मुह देखी ना कम हो सुवर्णरेखार कौन कम हो हाँ बंद हो दुई वर्ष पूर्व बंद कहीं बंद कहीं दुई वर्ष आगर कम हो पंचायत तेरह वार्ड समस्त जाक बीजेडी समस्त बीजेडी सरकार थिला बेले आज कतोटी वार्ड मोर बस गोटेपी बस सत्य कथा दुई वर्ष पूर्व कम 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 रास्ता कम खाता कलम खाता कलम जो भज भाई कहते हैं जो भज भाई कहते शांति भाई शांति भाई मुझे चाहे जो कथा से कहते ठीक समस्तज्ञ लोक आज्ञा आरटीआई अच्छी गोटे एप्लीकेशन देखे कि जानते ज्ञात सारे कौन
କାମ ନହେଇକି ବିଲ୍ ନେଇଗଲେ ଆଜ୍ଞା ଏବେ ବି କହୁଛି ବିଲ୍ ଦେଖନ୍ତୁ ତାହେଲେ କାମ ହେଇନି ଏବେ ବି ଚାଲୁଛି ଆଉ ଟିକେ କହ ଆଉ ଟିକେ ଓଡ଼ିଶା ଭିତରେ ଆସିଲାନି ଆପଣଙ୍କ ଅଡିଓ ଆସିଲାନି ଟିକେ ଟିକେ ଅଟକଉଛି ଲୋକ କହିସାରିଲେ କହୁଛନ୍ତି ନା ଟିକେ ମୁଁ କହିବି ସେ ଚାଷୀ ଭାଇ ଏଠି ଜଳେଶ୍ୱର ବସ୍ତା ରାଜଘାଟ ବାଲିଆପାଳ ଜଳେଶ୍ୱର ଚାଷୀ ମାନେ ଇଏ ଯୋଉ ହତସନ୍ତ ହଉଛି ଏଠି ଚାଷୀ ପିଠିରେ ନା କେନ୍ଦ୍ର ସରକାର ନା ରାଜ୍ୟ ସରକାର କେହି ପିଠିରେ ପଡ଼ିବନି ଭଜରୀ ବାବୁ ଯେଉଁ କଥା କହୁଛନ୍ତି ଆଇଟାଇରେ ମାଗନ୍ତୁ ଅମୁକରେ ମାଗନ୍ତୁ ଆମେ ମାଗିବୁ ଆମେ ମାଗିକି ଦେଖୁଛୁ ଆଜ୍ଞା ଆମେ ଦେଖୁଛୁ ଆମେ ଓଡ଼ିଶା ସରକାର ଶାନ୍ତି ଭୂଷଣ ଭାଇ ଆମେ ଓଡ଼ିଶା ସରକାର ମାଗୁଛୁ ଇନ୍ଦିରାବାସ ପାଖରୁ ଆମର ଆମର ଯେଉଁ ସବୁ ଯୋଜନା ରହିଛି କାଳିଆ ହଉ ବଳିଆ ହଉ ଏ ସବୁ ଯୋଜନା ଆଇଟାଇରେ ମାଗୁଛୁ କଣ ହେଇଛି କାମ କଣ ହେଇଛି କାମ କହନ୍ତୁ କେମିତି କାର୍ଯ୍ୟକାରୀ ଟିକେ ଶୁଣନ୍ତୁ କଣ କହୁଛନ୍ତି ଶୁଣନ୍ତୁ କାମ ଟୋଟାଲି ହେଇନି ଯେଟା ଭଜରୀ ଭାଇ କହୁଛନ୍ତି ଯେ କାମ ହେଇଛି ବୋଲି ସେ ବନ୍ଧୁ ଜଣେ କହୁଥିଲେ ତା ବଦଳରେ କାଗଜ ପତ୍ରରେ କାମ ହେଇଥିବ କିନ୍ତୁ ଫିଜିକାଲି ଟୋଟାଲି କାମ ହେଇ ନାହିଁ ମାନେ ବିଲ୍ ହେଇଛି ବିଲ୍ ହେଇଥିବ ନିଶ୍ଚିତ ଆମେ ଦୃଢ଼ତା ଆଜି ମହାପଞ୍ଚାୟତରେ ନାହିଁ ମହାପଞ୍ଚାୟତରେ ବିଚାର କରିବେ ସମସ୍ତେ ଯୋଉ ବିଜେପି ର ଭାଇ ଅଛନ୍ତି ସେ ଉଠେଇଲେ 2008 ରୁ 2012-14 ପର୍ଯ୍ୟନ୍ତ କଂଗ୍ରେସ ସରକାର ଥିଲା ସେଠି ସେ ପ୍ରୋଜେକ୍ଟ କୁ କେନ୍ଦ୍ର ସରକାର ଅନୁମୋଦନ କଲେ ନାହିଁ ଠିକ କଥା ଆମେ ତୁମ କଥାରେ ଏକମତ ହେଲୁ କିନ୍ତୁ 2014 ପରେ ଯୋଉ ସରକାର ହେଇଛି କେନ୍ଦ୍ରରେ ଏବଂ ରାଜ୍ୟରେ ମଧୁଚନ୍ଦ୍ରିକାର ରାଜନୀତି ସେଠି ଚାଲିଛି ମୁଁ ଆପଣମାନଙ୍କୁ ଗୋଟେ ଉଦାହରଣ ଦେବା ପାଇଁ ଚାହେଁ ଯୋଉ ବୈଷ୍ଣବ ବାବୁ ଆମର ଏଠି ରେଲୱେ ମନ୍ତ୍ରୀ ଅଛନ୍ତି ସିଏ କେଉଁଥିରେ ଥିଲେ ସିଏ ବିଜେପିରୁ କ୍ୟାଣ୍ଡିଡେଟ୍ ହେଇଥିଲେ ଏଠି ବିଜେଡି ତାକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରି ଏଠି ସିଏ ମନ୍ତ୍ରୀ ହେଲେ ମୋର ତାଙ୍କୁ ପ୍ରଶ୍ନ କରିବାର ଅଛି 2014 ଯୋଉ ବିଜେପି ସରକାର ଅଛି କେନ୍ଦ୍ର ଆଉ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସରକାର ମିଶିକି ଏ କାମଟିକୁ କରିପାରିଲେନି ସୁବର୍ଣ୍ଣରେଖା ବନ୍ଦରକୁ ସୁବର୍ଣ୍ଣରେଖା ଏଠାକୁ ପ୍ରୋଜେକ୍ଟକୁ ଆଜି ଦୋଷ ଦେଉଛନ୍ତି ଯେ 2012 କଂଗ୍ରେସ ତାକୁ କଲା ନାହିଁ ତେଣୁ ମୋର କହିବା କଥା ସେ ରାଜନୀତି ଭିତରୁ ନ ଯାଇ ଆପଣମାନେ କୁହନ୍ତୁ ଯେ କେନ୍ଦ୍ର ଏବଂ ରାଜ୍ୟରେ କେତେ ଦିନ ଭିତରେ ଏ କାମ ତୁରନ୍ତ ଆରମ୍ଭ କରିବେ ଠିକ ଅଛି ଆଉ କିଏ କହିବା ପାଇଁ ଚାହୁଁଛ ଟିକେ ପଛରେ ଯେଉଁମାନେ କହିନାହାନ୍ତି ଦିଅନ୍ତୁ ପଛକୁ ଟିକେ ପଠାନ୍ତୁ ଏ ଭାଇ କହିନାହାନ୍ତି ସେ ସାଇଡ଼୍ ଦେଉନାହାନ୍ତି ତାକୁ କୁହନ୍ତୁ ମାନେ ସେବାଡୁ ଏତେ ପାଣି ସାର୍ ଘର ଦ୍ୱାର ସବୁ ବୁଡ଼ି ଯାଇଛି ସନ୍ତୋଷପୁର ପଞ୍ଚାୟତର ତେ ଘରି ସାର୍ ପାଣି ଏତେ ମାନେ ଏତେ ମାତ୍ରାରେ ଅଧିକା ସେଟା ତଳେଟା ସାର୍ ମାନେ ଘର ଆଉ ପାଣି ଏରକମ ଉଚ୍କା ବି ଛିଡ଼ା ହେଇଛି ଆଉ ବନ୍ଧ ତ ଏତେ ତଳରୁ ମାନେ 40-50 ଫୁଟ ଭିତରେ ମାନେ ବନ୍ଧ କାଟି ବନ୍ଧ ତିଆରି ହେଇଛି ଯୋଉଠି ବନ୍ଧ ନାହିଁ ସେଠି ବନ୍ଧ ଅଛି ନା ସାର୍ ସେଠି ତ ବନ୍ଧ ନାହିଁ ଟୋଟାଲି କୋଉ ଜାଗାରେ ଆପଣ କହୁଛନ୍ତି ସନ୍ତୋଷପୁର ସନ୍ତୋଷପୁର ପଞ୍ଚାୟତ ତେ ଘରି ସନ୍ତୋଷପୁର ପଞ୍ଚାୟତ ତେ ଘରି କାଦ ଅଛି ବନ୍ଧ ସାର୍ ନାହିଁ ବନ୍ଧ ପୁରା ଖାଇକି ନଈ ଆପଣ ଶାସକ ଦଳ ନେତାଜୀ ଅଛନ୍ତି ସେ କହୁଛନ୍ତି ବନ୍ଧ ସବୁଆଡ଼େ ହେଇଛି ବୋଲି ସାର୍ ସେ ତ ଆଜି 7-8 ବର୍ଷ ଜାଗାରେ ବନ୍ଧ ନାହିଁ ସୁବର୍ଣ୍ଣରେଖାରେ ମାନେ ଆମେ ଯାହା ଖବର ନେଉଥିଲୁ ଏଇଠୁ ଧର ସୁବର୍ଣ୍ଣରେଖା ଓଡ଼ିଶାରେ 70 କିଲୋମିଟର ଦୁଇ ପଟରେ ବନ୍ଧ ହିସାବ କଲେ 140 କିଲୋମିଟର 140 କିଲୋମିଟର ଭିତରୁ କେତେ କିଲୋମିଟରରେ ବନ୍ଧ ନାହିଁ ସେ କଥା ଆପଣ ଜାଣିଛନ୍ତି ସାର୍ ଆମ କୁର୍ଚ୍ଚିର ମ୍ୟାକ୍ସିମମ୍ ହେଉଛି ସେଠି 10-20 ମିଟର ପାଖାପାଖି ହବ ସେଠି ବନ୍ଧ ବନ୍ଧ ଅଛି ମାନେ ନଈରେ ପାଣି ଟିକେ ଅଧିକା ଆସିଲେ ଇଏ କୂଳ ଲଙ୍ଘିକିରି ପାଣି ଯାଇକି ଗାଁରେ ପଶୁ ସାର୍ ଫାଷ୍ଟ ପାଣି ସେଇଠି ପଶିଯାଉଛି ତଳ ସାଇଟା ନା ସେଟା ଫାଷ୍ଟ ପାଣି ସେଇ ବାଡୁ ପଶିଯାଉଛି ଆଉ ଏତେ ମାତ୍ରାରେ ସେ 50 ଫୁଟ ଗଇଁରାରୁ ଖାଇଛି ଏରକମ ସିଷ୍ଟମ୍ର ମାନେ 50 ଫୁଟ ତଳରୁ ଏରକମ ସିଷ୍ଟମ୍ ରଖାଇଛି ଗଛ ଫଛ ମ୍ୟାକ୍ସିମମ୍ 30ଟା ଗଛ ସେରକମ ଲୋଟିକି ଉଚ୍କା ପଡ଼ିଛି ତେ ଘରିରେ ସେ ଖାଲି ମାନେ ରୋଡ଼ ବି ତ ଯାଇ ହେବନି ମାନେ ଅଛି ଆଉ ଯେଉଁମାନେ କହିନାହାନ୍ତି କହିବେ ସୁଦର୍ଶନ ବାବୁ ଟିକେ ଆପଣ କୁହନ୍ତୁ ଏକ୍ଜାକ୍ଟଲି କେତେ କିଲୋମିଟର ବନ୍ଧ ନାହିଁ ସୁବର୍ଣ୍ଣରେଖାର 70 କିଲୋମିଟର ଭିତରେ ଓଡ଼ିଶାର କେତେ କିଲୋମିଟର ବନ୍ଧ ନାହିଁ ଦେଖନ୍ତୁ 70 କିଲୋମିଟର ଯେଉଁ ଓଡ଼ିଶାରେ ପ୍ରବାହିତ ହେଉଛି ସୁବର୍ଣ୍ଣରେଖା ନଦୀ ତା ଭିତରୁ ଦୁଇ ସାଇଡ଼୍କୁ ଯଦି ମିଶାଇବେ ଆପଣ ତେବେ 140 କିଲୋମିଟର ବନ୍ଧର ଆବଶ୍ୟକତା ଅଛି ଆପଣ ଯଦି ଦୁଇ କୂଳେ କୂଳେ ଯିବେ ଯେଉଁଟାକି ମୁଁ ପଦଯାତ୍ରା କରିକି ଦୁଇ କୂଳେ କୂଳେ ଯାଇଛି ପାଖାପାଖି 165 କିଲୋମିଟର ମୁଁ ପଦଯାତ୍ରା କରିଛି ମାନେ ଏ ନଦୀ ଦୁଇ ସାଇଡ଼୍ରେ ମୁଁ ଦେଖିଛି ଯେ ଅଧିକାଂଶ ଜାଗାରେ ବନ୍ଧ ନାହିଁ ଯେଉଁ ବନ୍ଧ ଗୁଡ଼ା ଥିଲା ସେ ବହୁତ ପୁରୁଣା ବନ୍ଧ ଯେମିତି ଦାରବୁଢ଼ି ବନ୍ଧ ସମସ୍ତେ ଜାଣିଛନ୍ତି ଦାରବୁଢ଼ି ବନ୍ଧ ଦାରବୁଢ଼ି ବନ୍ଧଟା ସିଏ କେବେ ହେଇଥିଲା ମରହଟ୍ଟା ସମୟରେ ହେଇଥିଲା ଏବଂ ତାପରେ ବ୍ରିଟିଶମାନେ ସେ ଦାରବୁଢ଼ି ବନ୍ଧକୁ ଆଉ ଟିକେ ଉଚ୍ଚା କରିଥିଲେ ହେଲା
ସେ ବହୁତ ପୁରୁଣା ବନ୍ଧ ଏବଂ 2008 ପୂର୍ବରୁ ଅନେକ ଜାଗାରେ ଯେଉଁ ବନ୍ଧ ହେଇଥିଲା ସିଏ ଏତେ ବଡ଼ ମାନେ ବଡ଼ ବନ୍ଧ ହେଇନଥିଲା। ଆଚ୍ଛା 2008 ପରେ ଯଦି ଦେଖିବା ଆମେ ଅନେକ ଜାଗାରେ ଆଉ ବନ୍ଧରେ ମାଟି ପଡ଼ିନି ବା ବନ୍ଧ ହେଇନାହିଁ। ଏଇ ଯେଉଁ ଭାଇ ଆପଣ ବାଲିଆମ ହେଇଛି କାଗଜ କଲମ ବିଲ୍ ଉଠି ନେଇଛନ୍ତି ମାନେ ଏଇ ପାଖରେ ଏଇ ପାଖରେ ଏଇଠି ପରା ଏଇଟା ଏଇ ଜାଗାଟା ଏଇ ଜାଗାଟାରେ ବନ୍ଧ ହେଇଛି ବୋଲି କହୁଛନ୍ତି। 2 ବର୍ଷ ତଳେ ତଳମୁଣ୍ଡରେ ବି ଏମିତି ହେଇଛି। ହଁ ତଳମୁଣ୍ଡରେ ଏମିତି ହେଇଛି ମାନେ କାଗଜ କଲମରେ ସବୁ କାମ ହେଇଛି କାଗଜ କଲମରେ ହେଇଛି। ଆଉ ଗୋଟେ କହୁଛି ବାଲିଆପାଳ ଯଦି ଯିବେ ଆପଣ ବାଲିଆପାଳ ଦେଖିବେ ପୁରା ବିସ୍ତୀର୍ଣ୍ଣ ଏଲାକା ଦୁଇ ସାଇଡ଼ରେ। ମୋ ମନରେ ଗୋଟେ ସନ୍ଦେହ ହେଉଛି ଯଦି ଏଇଠି ବିଜେଡ଼ି ନେତା କହୁଛନ୍ତି ବନ୍ଧ ହେଲା ହଁ ଆମେ ମାନିନେବୁ ବନ୍ଧ ହେଲା ତାହେଲେ ପାଣି ଲୋକ ପଶିଲା କେମିତି ଘାଇ କେଉଁଠି ହେଇଛି କି ସୁବର୍ଣ୍ଣରେଖାରେ କେଉଁଠି ଘାଇ ହେଇଛି କି ଘାଇ ହେଇନି ଟିକେ ଆପଣ କୁହନ୍ତୁ ସେଇଥିପାଇଁ କହୁଛି ଘାଇ କେତେଟା ଜାଗାରେ ହେଇଛି ଗାଁରେ ପାଣି ପଶିଲା କେମିତି ତାହେଲେ ଶୁଣନ୍ତୁ ପାଣି ପଶିଲା ପାଣି ଶୁଣନ୍ତୁ ବନ୍ଧ ହେଇର ନଦୀର ବୁଝେଇ ଦିଅନ୍ତୁ ନେଚର ଆଜ୍ଞା ନାଇଁ ନାଇଁ ମୁଁ ବୁଝିପାରୁନି ନାଇଁ ନାଇଁ ମୁଁ ବୁଝିପାରୁନି ନାଇଁ ନାଇଁ ମୁଁ ବୁଝିପାରୁନି ସାଧାରଣ ଲୋକ ବୁଝିପାରିବେ ନାହିଁ ଯଦି ବନ୍ଧ ସୁଦୃଢ଼ ତାହେଲେ ଘାଇ ହେଇନାହିଁ ପାଣି କେମିତି ପଶିଲା ଘାଇ ହେଇଛି ଘାଇ ହେଇଛି ନଦୀର ବନ୍ୟା ଗୋଟିଏ ନେଚର ନିଶ୍ଚିତ ଭାବରେ ତାହେଲେ ନେଚର ଉପରେ ଛାଡି ଦଉ ଶୁଣନ୍ତୁ ତାହେଲେ କାହିଁକି କୋଟି କୋଟି ଟଙ୍କା ବିଲ୍ କରୁଛନ୍ତି ବନ୍ଧକୁ ସୁରକ୍ଷା ଦେବା ସରକାରଙ୍କର କାମ ନେଚର ଉପରେ ଛାଡି ଦଉ ଆମେ ଯେତିକ ସରକାର ଯେତିକ ନଜରକୁ ଆସୁଛି ସେଗୁଡା କାମ ହଉଛି। ନାଇଁ ଆପଣ ଟିକେ ବୁଝେଇ ଦିଅନ୍ତୁ ଯୋଉଠି ଦଶିଲା ସେଠି ଇରିଗେସନ ଡିପାର୍ଟମେଣ୍ଟ ସରକାରୀ ଭାବରେ କେତେଟା ଜାଗାରେ ଘାଇ ହେଇଛି ଯଦି ବନ୍ଧ ଦେଖନ୍ତୁ ରହିଛି ମଠ କୁଙ୍କୁଡ଼ି ପାଖରୁ ଝଲଝଳିଆ ପର୍ଯ୍ୟନ୍ତ ଆପଣଙ୍କର ବନ୍ଧ ସୁଦୃଢ଼ୀକରଣ ସମ୍ପୂର୍ଣ୍ଣ ହେଇଯାଇଛି ବୋଲି ସୁଦୃଢ଼ୀକରଣ ସମ୍ପୂର୍ଣ୍ଣ ହେଇନାହିଁ। ଆଚ୍ଛା ଆଚ୍ଛା କିଛି କିଛି ଜାଗାରେ ଯୋଉ ଜାଗାରେ ପାଣି ପାସ୍ ହୁଏ ବନ୍ଧ କୋଉଠି ଘାଇ ସୃଷ୍ଟି ହେଇନାହିଁ ଓଭର ପାଣିଟା କୋଉଠି ଗୋଟେ ଡାଉନ ଲାଇନ୍ ଜାଗାରେ କୋଉଠି ଡାଉନ ହେଇଯାଇଥିବ କିମ୍ବା ହେଇଥିବ ଯୋଉ ଜାଗାରେ ପାଣି କିଛି ପାସ୍ କରିଛି ସେ ଜାଗାକୁ ଇରିଗେସନ ଡିପାର୍ଟମେଣ୍ଟ ଘାଇ ହେଇନି କୋଉଠି ନାଇଁ ଘାଇ ହେଇନି କୌଣସି ଜାଗାରେ ଘାଇ ହେଇନି ଘାଇ ହେଇଛି ଘାଇ କୋଉଠି ହେଇଛି କୁହନ୍ତୁ ବିଷ୍ଣୁପୁର ବନ୍ଧ କୋଉଠି ଭାଙ୍ଗି ଘାଇ ବିଷ୍ଣୁପୁରରେ ଘାଇ ହେଇଛି ନା ହେଇନି କୁହନ୍ତୁ ଆଜ୍ଞା ସନ୍ତୋଷପୁର ପଞ୍ଚାୟତର 7 ନମ୍ବର ୱାର୍ଡରେ ଘାଇ ହେଇଛି ଯେଉଁ ବନ୍ଧଟିଏ ହେଇଥିଲା ଯେଉଁ ପଇସାଟା ହଡପ କରିଥିଲେ କିଛି କାମ କରିଥିଲେ କିଛି କାମ କରୁନାହାନ୍ତି ଯେତିକ କାମ କରିଥିଲେ ସେଇଟା ହିଁ ଭାଙ୍ଗିଗଲା। ଏଇଟା ଦେଖନ୍ତୁ ଦୁଇଟା କଥା ଉଠୁଛି କିଛି କାମ ହେଲା କିଛି କାମ ବୁଝିଲା କାମ ହେଇଛି ଆମେ ଆମେ ଶୁଣନ୍ତୁ ମହାପଞ୍ଚାୟତ ଡକାଯିବ ଆଜି ଡାକିବାର ଅଭିପ୍ରାୟ ଯେ ସୁବର୍ଣ୍ଣରେଖା ସଂସ୍କାର ଯୋଜନା କଥା ଆକ୍ଚୁଆଲି ସଂସ୍କାର ହେଇଥିଲେ ଆପଣ ଯାହା କହିବା କଥା ଯେ ବନ୍ୟା ପାଣି ଯାଆନ୍ତା ନାହିଁ ଗାଁକୁ। ଆଚ୍ଛା ଯେତେବେଳେ ଚାନ୍ଦିଲି 3.75 ଗଲା ଥର ଛାଡ଼ିଲା 8 ମସିହାରେ ଏବେ ଚାଲିଲା ମାନେ 6 ଲକ୍ଷ କ୍ୟୁସେକ୍ ପାଣି ଛାଡ଼ିଲା ପାର ପାର ଏଇଟା ଏଇଟା କିଏ ଚାଲିଲା ଏଇଟା ଇଏ ଆପଣଙ୍କର ଏଇଟା କ'ଣ ଗାଲୁଡ଼ି ବ୍ୟାରେଜ୍ ମୋ କହିବା କଥା ଯେ ଯେତିକ ପାଣି ଆସିବ ଯେତେବେଳେ ଓଭର ପାଣି ଏ ନଦୀରେ ଆସୁଛି ତା ମାନେ ସରକାର ଯୋଉଠି ଆବଶ୍ୟକତା ଝାଡ଼ଖଣ୍ଡର ପ୍ରସ୍ତାବ ଛାଡ଼ିଦେଲା ଠିକ୍ ଅଛି ଆପଣଙ୍କ ପାଖକୁ ଆସିଛି। ଆମ ସହିତ ଅଭିଜିତ ବାବୁ ଅଛନ୍ତି ଅଭିଜିତ ପ୍ରଧାନ ଆମ ସହିତ ଅଭିଜିତ ପ୍ରଧାନ ଅଛନ୍ତି। ଏଇ ଯେଉଁ ପ୍ରକୃତିରେ ପ୍ରତାରଣା ହେଇଛି ଏଠି ଦୋଷ ଉଭୟ ଦିଆଯାଉଛି ଏଠି କଂଗ୍ରେସ କହୁଛି ଯେ ଦୋଷ ହେଉଛି ରାଜ୍ୟର ଆଉ କେନ୍ଦ୍ରର ଆପଣ କ'ଣ କହିବେ ପ୍ରକୃତରେ କାହାର ଦୋଷ କାହିଁକି ହେଇପାରିଲାନି ନା ନହବାର କାରଣ ଯାହା ଆମେ ଉପଲବ୍ଧି କରୁଛୁ ଯେ ଯେଉଁ ନଦୀବନ୍ଧ କଥା କହୁଥିଲେ ସଂସ୍କାର ଯୋଜନା କଥା ସୁବର୍ଣ୍ଣରେଖାର ସେଇଟା ଠିକ୍ ଭାବରେ କାର୍ଯ୍ୟକାରୀ ହେଇନାହିଁ ସେଇଟା ଟୋଟାଲ୍ କମ୍ପ୍ଲିଟ୍ ହେଇନାହିଁ ଆଉ ଯେଉଁ ଜାଗାରେ ବି ହେଇଛି ନିମ୍ନମାନର କାମ ହେଇଛି। ଆଚ୍ଛା କିଛି କାମ ହେଇଛି ବନ୍ଧ ଟିକେ ଆଗ ଅପେକ୍ଷା ହାଇଟ୍ ହେଇଛି ଯେତିକି ବନ୍ଧ ଥିଲା ତାର ହାଇଟ୍ କିଛି ହେଇଛି କିନ୍ତୁ ସବୁ ଜାଗାରେ ହେଇନାହିଁ କାରଣ ଏଇଟା ସୁବର୍ଣ୍ଣରେଖା ସମସ୍ୟାଟା 4 ବ୍ଲକ୍ ହେଲାଣି ଜଳେଶ୍ୱର ଭୋଗରାଇ ଆପଣଙ୍କର ବସ୍ତା ବାଲିଆପାଳ। ଆଚ୍ଛା 70 କିଲୋମିଟର ନଦୀବନ୍ଧ ଅଛି ଓଡ଼ିଶା ଭିତରେ ଏଇଠି ଦୁଇ ପଟରେ ହିସାବ କଲେ 140 କିଲୋମିଟର କେତେ ଜାଗାରେ ବନ୍ଧ ଦୃଢ଼ ଅଛି କେତେ ଜାଗାରେ ଅଛି ନିମ୍ନମାନ କାମ ହୋଇଛି ମ୍ୟାକ୍ସିମମ୍ ଜାଗାରେ ଦୃଢ଼ ନାହିଁ ମ୍ୟାକ୍ସିମମ୍ ଜାଗାରେ ନାହିଁ। ଆଚ୍ଛା ଆଉ ଗୋଟେ ମେନ୍ ପାଣି ଓଭରଫ୍ଲୋ ହେଇକି ପଶିଛି ଗାଁରେ ତାର ଖବର ଅଛି ଆପଣଙ୍କ ପାଖରେ ନା ସେଇଟା ମୁଁ କହୁଛି ହଁ ତଳିଆ ଅଞ୍ଚଳ ତ ଓଭରଫ୍ଲୋ ହେଇଯାଇଛି ବାକି ଆମ ରାଇବଣା ସାଇଡ଼୍ ଏକା ଯେଉଁଟା ହେଇଛି ଆପଣ ଚାପଲାରେ ପଶିଲା
ଆମର ଯେଉଁ ନଦୀ ବନ୍ଧର ସହିତ ଯେଉଁ କେନାଲ ରହିଛି ସେ କେନାଲ ବାଟେ ପାଣି ଯାଇକି ଗାଁ ଗଣ୍ଡାରେ ମାଡ଼ି ଯାଇଛି। ଆଚ୍ଛା, ତେଣୁ ସେ କେନାଲ ବି ତାର ବନ୍ଦୋବସ୍ତ କଲେ ଜଳ ସମ୍ପଦ ବିଭାଗ ତା ଭିତରେ ତାକୁ କାମ ଟିକେ ତ୍ୱରାନ୍ୱିତ କଲେ ଆଗାମୀ ଦିନରେ ସେଇଟା ଭଲ ହେଇପାରିବ। ବନ୍ୟାର ସ୍ଥାୟୀ ପ୍ରତିକାର ନିହାତି ଆବଶ୍ୟକତା, ନହେଲେ ଲୋକମାନଙ୍କର ଦୁର୍ଦ୍ଦଶା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଠିକ୍ ଅଛି ସୁଦର୍ଶନ ବାବୁ, ସ୍ଥାୟୀ ପ୍ରତିକାର ଆବଶ୍ୟକ। ଏଇଠି ଦୋଷ ଝାଡ଼ଖଣ୍ଡର, ମହାନଦୀ ଅବବେକାରେ ବନ୍ୟା ହେଲା ଦୋଷ ଛତିଶଗଡ଼ର, ଏଇଠି ସୁବର୍ଣ୍ଣରେଖାରେ ବନ୍ୟା ହେବ ଦୋଷ ଝାଡ଼ଖଣ୍ଡର, ଓଡ଼ିଶାର କିଛି ଭୁଲ ନାହିଁ। ଆମ ସରକାର ଅନ୍ୟ ମୁଣ୍ଡରେ ଅଠା ବୋଳି ଦେଇକି ଖସି ଯିବାକୁ ଚେଷ୍ଟା କରୁଛନ୍ତି ସବୁବେଳେ। ଏ ଅଞ୍ଚଳର ସୁବର୍ଣ୍ଣରେଖା କୂଳରେ ଯେଉଁମାନେ ବସବାସ କରନ୍ତି ସେମାନେ ଜାଣିଛନ୍ତି ଏ ନଦୀର ବନ୍ୟା ସମୟରେ କରାଳ ରୂପ କ'ଣ। କିନ୍ତୁ ଏଠିକାର ଯେଉଁ MLA, ଏଠାକାର ଯେଉଁ MP, ଏ ଅନନ୍ତ ବାବୁ, ଅଶ୍ୱିନୀ ବାବୁ କମ୍ ଥର ଆଲୋଚନା କରିଛନ୍ତି, କମ୍ ଥର ପ୍ରତିଶ୍ରୁତି ଦେଇଛନ୍ତି ଯେ ସୁବର୍ଣ୍ଣରେଖା ସଂସ୍କାର ଯୋଜନା ହଉ ବୋଲି କମ୍ ଥର କହିଛନ୍ତି। ଅନନ୍ତ ବାବୁ ତ ମନ୍ତ୍ରୀ ଥିଲେ, ଅଶ୍ୱିନୀ ବାବୁ ମନ୍ତ୍ରୀ। ଆଚ୍ଛା, ଦୁଇ ଯେଉଁ ପ୍ରଭାବିତ ଏଲାକା ଜଳେଶ୍ୱର ଭୋଗରାଇ, ଇଏ ପ୍ରତିନିଧିତ୍ୱ କରୁଛି ରାଜ୍ୟ ମନ୍ତ୍ରିମଣ୍ଡଳକୁ, ଆଗରୁ ଜଣେ ମନ୍ତ୍ରୀ ଥିଲେ ଏବେ ଜଣେ ମନ୍ତ୍ରୀ, ତ ଏମାନେ ଚାହିଁଥିଲେ ସ୍ଥାୟୀ ପ୍ରତିକାର କ'ଣ ହବ? ସ୍ଥାୟୀ ପ୍ରତିକାର ବାବଦ କିଏ ଚାହୁଁନାହିଁ? ଚାହୁଁଛନ୍ତି ସାମ୍ନାରେ ଅଭିଜିତ ଭାଇ ବସିଛନ୍ତି, ନିଜେ କହୁଛନ୍ତି ରାଜ୍ୟ ସରକାର କୁହନ୍ତୁ, ସବୁବେଳେ ସମସ୍ତେ ଆସି ଛିଡ଼ା ହଉଛନ୍ତି, ଯେତେବେଳେ ବନ୍ୟା ଯେତେବେଳେ ହଉଛି ସେ ସମୟରେ କେହି ଆମର ଦୁଃଖ ଦୁର୍ଦ୍ଦଶା କେହି ଶୁଣିବା ପାଇଁ କେହି ନାହାନ୍ତି। ଜଳରେ ସମସ୍ତେ ଭାସୁଛନ୍ତି, ଭୋକ ଉପାସରେ ସମସ୍ତେ ରହୁଛନ୍ତି, କେହି ଆସୁନାହାନ୍ତି। ଯେତେବେଳେ ଇଲେକ୍ସନ ପାଇ ଯାଉଛନ୍ତି, ଭୋଟ ପାଇ ଯାଉଛନ୍ତି, ଜିତି ଯାଉଛନ୍ତି, ପୁଣି ଚାଲି ଆସୁଛନ୍ତି, ମୁକୁଟ ପିନ୍ଧିକି ନାଚି ନାଚି ଚାଲି ଆସୁଛନ୍ତି। କିନ୍ତୁ ଆମେ ତ ପାଣି ମଗ୍ନରେ ଭାସି ରହୁଛେ, କେହି ସେତେବେଳେ ଆସୁନାହାନ୍ତି। ବନ୍ୟା ସମୟରେ କେହି ଆସୁନାହାନ୍ତି ଆପଣଙ୍କ ପାଖକୁ? ବନ୍ୟା ହେଲା କେହି ଆପଣଙ୍କ ପାଖରେ ଦେଖା ଦେଲେନି? କେହି ଆସିନାହାନ୍ତି, ଆମେ ଜଳମଗ୍ନ ସମସ୍ତେ ଅଛୁ। 22 ବର୍ଷ ଧରିକି ଆପଣଙ୍କ ସରକାର କହୁଛନ୍ତି କେମିତି ଭୂଷଣ ଭାଇ ଯେ ମାନେ କହିନା ସେ ଯଦି ଇଣ୍ଟରଭ୍ୟୁ କରିବି 22 ବର୍ଷ ଧରିକି ଆପଣଙ୍କ ସରକାର କହିନା ଟିକେ କହିବା ଦରକାର ନାହିଁ। ଏମଏଲଏ ନାହାନ୍ତି 22 ବର୍ଷ ଧରିକି ଆପଣଙ୍କ ସରକାର, ଆପଣ ଆଜି ଜନସାଧାରଣଙ୍କୁ ଜଣେ ଚାଷୀ କି କରିବି କହି କହୁଛି ଏମଏଲଏ ଅଶ୍ୱିନୀ ପାତ୍ର ମହୋଦୟ ବିଧାୟକ ଆରେ ବିଧାୟକ ସୁବର୍ଣ୍ଣରେଖା ନଦୀ କୂଳରେ ଆମ ଗାଁଟି, ନଦୀ ମାନେ ମୁଁ ବୁଝିପାରେନି, ନଦୀ ପାଖରେ ଆମ ଗାଁଟା ଆମ ପାଇଁ ଦୁର୍ଭାଗ୍ୟ କି ସୌଭାଗ୍ୟ, କି ନଦୀର ଦୁର୍ଭାଗ୍ୟ କି ସୌଭାଗ୍ୟ, ଆମ ଗାଁ ଦେଇକି ସିଏ ଯାଇଛି କି ଆମେ ଗାଁ ଏଇଠି ନଦୀ କୂଳରେ ରହୁଛୁ। କିନ୍ତୁ ପ୍ରତ୍ୟେକ ମାନେ ବର୍ଷା ଦିନ ଆସିଲେ ଆମର ମାନେ ନାହିଁ ନଥିଲା ଭୟ, କାହିଁକିନା ଆମେ କେମିତି ଜାଣିଛୁ, ଆମେ ସମ୍ମୁଖୀନ ହେଇଛୁ ବନ୍ୟାର, ଆମେ ଆଣ୍ଠୁଏ ପାଣି ଆମ ବେଡ୍ରୁମ୍ରେ ଫେସ୍ କରିକି ରହିଛୁ। କିନ୍ତୁ ମାନେ ୟାର ଯଦି ମାନେ କିଛି ପଦକ୍ଷେପ ସରକାର ନିଅନ୍ତେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କି ମାନେ ଭାରତ ସରକାର ନିଅନ୍ତେ, ତାହେଲେ ଆମେ ମାନେ ଉପକୃତ ହେଇପାରନ୍ତୁ। ଦୁନିଆ ତ ସ୍ଥାୟୀ ପ୍ରତିକାର ନିହାତି, କିନ୍ତୁ ବନ୍ୟା ନ ଆସୁ। ମୁଁ କହିବା କଥା, ଆମେ କଂଗ୍ରେସ ଲୋକ କେବଳ ବନ୍ୟାରେ ବୁଡ଼ୁନୁ, ସେଇଠି BJP ବି ବୁଡ଼ୁଛି, BJD ବି ବୁଡ଼ୁଛି, ଆମେ ସବୁ ଲୋକ ଏଇ ଗାଁର ମାନେ ଆଖପାଖ ନଦୀକଡ଼ର ଲୋକମାନେ କ୍ଷୟକ୍ଷତି ହେଉଛୁ। କିନ୍ତୁ ଏଇଠି ପ୍ରାକୃତିକ ବିପର୍ଯ୍ୟୟ ଯେତେବେଳେ ଆସେ ସେ କ'ଣ ଦଳ ଦେଖିକି ଲୋକ ଆସିବ କି? କୋଉ ଲୋକ ଇଏ BJP ଲୋକ ତା ଘରେ ପାଣି ବସିବ? ସେ BJD ଲୋକ କେମିତି ଆସିବ ଦଳ ଦେଖି ଆସୁଛି ନିର୍ବିଶେଷରେ? ଆଚ୍ଛା ରିଲିଫ, ଆଚ୍ଛା ବୁମ୍ ଦିଅନ୍ତୁ, ବୁମ୍ ଦିଅନ୍ତୁ ରିଲିଫ ଘର ଦେଖିନି।
ପଶୁଛି ସେଇଠି ତ ପାଣି ପଶୁନି ନା ଆର ଗାଁ ନଦୀକୁ ଲାଗିକି ଗାଁଟା ଅଥଚ ସେମାନେ ପାଣିରେ ବୁଡ଼ୁ ନାହାନ୍ତି ଆମେ କାହିଁ ପାଣିରେ ବୁଡ଼ୁଛୁ ବର୍ଷକୁ 2008 ମସିହାରେ ଆମେ ଖାଇବା ପାଇଁ ଦୁଇଟା ପାଇନାହୁଁ ଏବେକା କଥା କହିବି ଆମର MLA ଯେଉଁ ଅଶ୍ୱିନୀ ସାର୍ ଏବେ ମନ୍ତ୍ରୀ ହେଲେଣି କେତେ ଥର ଆମ ପାଖରେ ଆସିକି ଛିଡ଼ା ହେଇଛନ୍ତି ଆମେ 2 ଦିନ ଜଳରେ ବୁଡ଼ିକି ରହିଲୁ ଥରେ ବି ଆସିଛନ୍ତି ଦେଖିବା ପାଇଁ ମରୁଛୁ କି ବଞ୍ଚିଛୁ ମନ୍ତ୍ରୀ ହେଇଛନ୍ତି ଆମ ଏରିଆର କାରଣ ନିଜେ ବିଧାୟକ ହିସାବରେ ସେ ଅଛନ୍ତି ଆଜ୍ଞା ନିଜେ ଅଛନ୍ତି କୁଆଡେ ଯାଇନାହାନ୍ତି ଏଟା ଆପଣ ଆପଣ ଜାଣିଛନ୍ତି ଆପଣଙ୍କର ଅର୍ଗସ୍ ନ୍ୟୁଜ୍ ମାଧ୍ୟମରେ ମୁଁ ଜଣାଇଦେବା ପାଇଁ ଚାହେଁ ଲୋକଙ୍କ ପାଖରେ ଅଛନ୍ତି ଠିକ ଅଛି ଅଛନ୍ତି ଯୋଉମାନେ ଦିଅନ୍ତି ଅଛନ୍ତି ଆଜ୍ଞା କହିବେ ଆପଣ ଅଶ୍ୱିନୀ କୁମାର ପାତ୍ର ସେ ବର୍ତ୍ତମାନ ମନ୍ତ୍ରୀ ହେଇଛନ୍ତି 15 ବର୍ଷ ଭିତରେ କୋହିଲା ଖାଳ ଆମର ସୁବର୍ଣ୍ଣରେଖା ଶ୍ରୀରାମପୁର ପଞ୍ଚାୟତରେ କୋହିଲା ଖାଳ ସେଠି ଗଛ କୋହିଲା ଖାଳ ମଧ୍ୟରେ ଗଛ ହେଇ ବର୍ତ୍ତମାନ ମାନେ 4 ଫୁଟ୍ 5 ଫୁଟ୍ ଗଛ ହେଲା ନାହିଁ କିନ୍ତୁ ସେ ଗଛକୁ ନିଷ୍କାସନ କରାଯାଉନାହିଁ ଯାହାଫଳରେ ପାଣି ମାଡ଼ିଯାଇ ଗାଁ ଗଣ୍ଡାରେ ପଶୁଛି ତାହେଲେ 15 ବର୍ଷ ଧରି ସେ କ'ଣ କରୁଥିଲେ ଗୋଟେ କୋହିଲା ଖାଳ ଏତେ ବଡ଼ ଖାଳ ସେ ଖାଳକୁ ମଧ୍ୟ ସେ ତଦାରଖ କରିପାରିଲେ ନାହିଁ 15 ବର୍ଷ ହେଲେ ମନ୍ତ୍ରୀ ହେଲେ ଯେକୌଣସି ଜରି ଆସୁଛି ବା ରିଲିଫ ଆସୁଛି ସେମାନେ ତାଙ୍କ ଦଳକୁ ବାଛି ବାଛି ଦଉଛନ୍ତି ଯାହାଫଳରେ ଆଉ ଅନ୍ୟାନ୍ୟ ଲୋକମାନେ ଅସନ୍ତୁଷ୍ଟ ପ୍ରଭାବିତ ଲୋକ ସେମାନେ ପାଉନାହାନ୍ତି ଦଳୀୟ ଭିତରେ ଏ ଅଭିଯୋଗ ଆପଣ କରୁଛନ୍ତି ତାର ଉତ୍ତର ମଧ୍ୟ ଦେବେ ଚାଷୀ ଲୋକ ବି ବସିଛନ୍ତି ଆଜିର ରିପୋର୍ଟ ଆଜି ଇନକ୍ୱାରୀ ପାଇଁ ଯେଉଁମାନେ ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି ତାଙ୍କୁ ଡକାଯାଇଛି ଆଜି କେହି ଜାଣିଛନ୍ତି କି ୟା ଭିତରେ ଚାଷୀ କହିପାରିବେ କି ଓନ୍ଲି ଦଳୀୟ ଲୋକ ହିଁ ଯାଇଛନ୍ତି ସେଠିକି ମାନେ ଇନକ୍ୱାରୀ ପାଇଁ ଆସିଥିଲେ ଡକରା ହେଇଛି ଯେଉଁମାନଙ୍କର ଚାଷ କ୍ଷତି ହେଇଛି ପରିବା ଚାଷ କ୍ଷତି ହେଇଛି ସେମାନେ ଯାଇକି ଆଜି ଇନକ୍ୱାରୀ ହବ ସେମାନେ ଉପସ୍ଥିତ ହେବେ ତାଙ୍କ ଡକୁମେଣ୍ଟ ସବୁ କିନ୍ତୁ କେହି ଲୋକ ଏଠି ଜାଣିଛନ୍ତି କି ଏତେ ଲୋକ ବସିଛନ୍ତି ଜାଣିଛନ୍ତି କି ଚାଷୀ କେହି ଜାଣିଛନ୍ତି କି ତାହେଲେ ଏଇଟା ଦଳୀୟ ଭିତ୍ତିକ ହଉଛି କି ନାହିଁ ଆପଣ କୁହନ୍ତୁ 100% ଦଳୀୟ ଭିତ୍ତିକ ଆଉ ଗୋଟେ କଥା ମୁଁ ରାସ୍ତାରେ ଆସୁଥିଲି ଦି ଜଣ ଗୋଟେ ଲେଡିସ୍ ଆଉ ଜଣେ ଜେନ୍ସ ଆସିଲେ ଆସିଲା ପରେ ସିଏ ଇନକ୍ୱାରୀ କହିଲେ ଇନକ୍ୱାରୀ ଟିକେ ହବ ନଦୀ ଏ ଗାଁରେ ପାଣି ପଶିଥିଲା ମୁଁ କହିଲି ଆଜ୍ଞା ଗାଁରେ ପାଣି ପୁରା ଗାଁ ସେରା ପୁରା ପାଣି ପଶିଯାଇଛି ଏତେ ଲେଖା ନା ଯେଉଁ ଘର ସବୁ ଭାଙ୍ଗିଛି ମୋତେ ଟିକେ ଦେଖାଇ ପାରିବେ ମୁଁ କହିଲି ଆଜ୍ଞା ଠିକ୍ ଅଛି ମୁଁ ଦେଖାଇଦେବି ମୁଁ ତାଙ୍କ ସାଙ୍ଗରେ ବୁଲିକି ଯେଉଁ ଯେଉଁ ଘର ମାଟି ଘର ବା ଇଏ ଘର ସେଗୁଡ଼ାକୁ ଦେଖାଇକି ଏବେ ଜଷ୍ଟ ଆସିଲି ଆସିଲା ପରେ ଏଇଠିକି ଆସିଲି ତାହେଲେ ଘର ଦେଖାଯାଉଛି ଦେଖାଯାଇନି ଚାଷ ଜମି ବି ଗୋଟେ ଦେଖାଗଲା ନାଇଁ ନାଇଁ ମୁଁ ରାସ୍ତାରେ ଆସୁଥିଲି ମତେ ଅଟକିକି କହିଲେ ଏଇ କଥା ବିଧାୟକ ଆସିଥିଲେ କେଠି ପାଣି ପଡ଼ିଆ ଶୁଖିଲା ଜାଗାରେ ଥିଲେ ଆମେ ଥିଲେ ଗାଁ ଭିତରେ ଆମେ ଜାଣିବା କେମିତି ଯେ ବିଧାୟକ ଆସିଥିଲେ ବୋଲି ଆପଣ କହୁଛନ୍ତି ବିଧାୟକ ଆସିଛନ୍ତି ଆପଣ ଜାଣିଥିବେ ଆସିଛନ୍ତି ସେ କେଠି ଥିଲେ ସିଏ ଆମେ ଥିଲେ ଗାଁ ଭିତରେ 2 ଦିନ ହେଲା ପାଣିରେ ଥିଲେ ଆମେ ଦେଖିଛେ କି ଆମେ ଦେଖିଛେ କି ବିଧାୟକ ଆସି ନାହାନ୍ତି ନା ତାହା ନ ଦେଖିବ ଦୁଇ ନାହିଁ ନା ତାହା କି କହିବ ଗୁରୁ ପଛରେ ଆମେ ଦେଖିଛେ କି ଆମେ ଥିଲେ ଗାଁରେ ଆମେ ଦେଖିବା କେମିତି ଇଏ ସନ୍ତୋଷପୁର ପଞ୍ଚାୟତ ଅଧୀନସ୍ଥ ସନ୍ତୋଷପୁର ପଞ୍ଚାୟତରେ ବର୍ତ୍ତମାନ ସରପଞ୍ଚ ଅଛନ୍ତି ବିଜୁ ଜନତା ଦଳର ଏବଂ ବିଧାୟକ ଅଛନ୍ତି ବିଜୁ ଜନତା ଦଳର ଇନକ୍ୱାରୀ ହେଉଛି ଏଠି ସରପଞ୍ଚ ମହୋଦୟ ଜାଣିପାରୁନାହାନ୍ତି ସାଧାରଣ ପିଲାକୁ କଲେଜ ପଢୁଆ ପିଲାକୁ କୁହାଯାଉଛି ତମେ ଘର ଦେଖେଇ ଦିଅ ସେ ଜାଣିବ କେମିତି ବାହାରି ଗଣେଶ୍ୱର ବିଧାୟକ ସିଏ ମଧ୍ୟ ଜାଣିପାରୁନାହାନ୍ତି ଏଠି ଶାସକ ଦଳର ଇନକ୍ୱାରୀ ନଦୀ କଡ଼ରେ ସରକାରଙ୍କର ବିନା ଅନୁମତିରେ ବହୁତ 2 ତଳ 3 ତଳ ପ୍ରାସାଦ କରି ସେଥିରେ ତାଙ୍କର ଡ୍ରେନେଜ୍ ସିଷ୍ଟମ୍ ସମସ୍ତ ନଦୀ ବନ୍ଧକୁ କାଟିକି ନଦୀକୁ ଦିଆଯାଉଛି ଯେଉଁଥିରେ ଫୁମ୍ପୁର ହେଇ ନଦୀବନ୍ଧ ଖାଇଯାଉଛି ଏବଂ ବନ୍ୟାର ଆଶଙ୍କା ହେଉଛି ଏବଂ କିଛି ଲୋକ ଆସି ନଦୀବନ୍ଧ ତଳେ ଘର କରି ସେସବୁ ଜାଗାରେ ରହୁଛନ୍ତି ସରକାର ୟାକୁ ଦୃଷ୍ଟି ଦେବେ ଏଇଠି ସମାଧାନର ବାଟ ସଂସ୍କାର ଏକା ନା ଆଉ କ'ଣ ଅଛି ସମାଧାନ ବାଟ ମୁଁ 3 ପ୍ରକାର ସମାଧାନ ରାସ୍ତା ଦେଖୁଛି ଗୋଟେ ହେଉଛି
ସୁବର୍ଣ୍ଣରେଖା ସଂସ୍କାର ଯୋଜନା ଯାହା ହେଇଥିଲା ତାକୁ ତୁରନ୍ତ ରିଭାଇଭ୍ କରିକି କିଛି ବନ୍ଧୁ କହୁଥିଲେ ଯେ କାର୍ଯ୍ୟକାରୀ ହେଇଛି ବୋଲି, ସେ ଆଦୌ କିଛି କାର୍ଯ୍ୟକାରୀ ହେଇନାହିଁ। ତାକୁ ତାକୁ ରିଭାଇଭ୍ କରିକି ସୁବର୍ଣ୍ଣରେଖା ସଂସ୍କାର ଯୋଜନାକୁ କାର୍ଯ୍ୟକାରୀ କରାଯାଉ, ନମ୍ବର ୱାନ୍। ନମ୍ବର ଟୁ ହେଉଛି ଏଇ ଚାରୋଟି ବ୍ଲକ, ଏଇ ଚାରୋଟି ବ୍ଲକରେ ଯେଉଁ ଜଳବନ୍ଦୀ ସମସ୍ୟା, ଜଳବନ୍ଦୀ ସମସ୍ୟାକୁ ସମାଧାନ କରିବା ପାଇଁ ମଧ୍ୟ ଗୋଟେ ମାଷ୍ଟର ପ୍ଲାନ ମଧ୍ୟ ଗୋଟେ ହେବା ଦରକାର। ଏବଂ ଥାର୍ଡ଼ ଜିନିଷ ହେଉଛି ଏଠାକାର ଚାଷୀମାନେ ଯେଉଁମାନେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଉଛନ୍ତି, ଏ ଚାଷୀମାନଙ୍କର ସମସ୍ୟାକୁ ମଧ୍ୟ ସମାଧାନ କରିବା ପାଇଁ ଗୋଟେ ବିଶେଷ ଦୃଷ୍ଟିର ଆବଶ୍ୟକତା ଅଛି। ଏବଂ ଚାରି ନମ୍ବର କଥା ମୁଁ କହିବି, ଏପଟେ ଘର ପାଇନାହାନ୍ତି ବହୁ ଲୋକ ଆବାସ ଯୋଜନାରେ, ଏବଂ ତା ଭିତରୁ ଅଧିକାଂଶ ଲୋକ ଅଛନ୍ତି ଭୂମିହୀନ ଲୋକ, ଏବଂ ସେମାନେ ଟିକେ ବର୍ଷା ହେଲେ ବା ପାଣି ଟିକେ ମାଡ଼ିଗଲେ ସେମାନଙ୍କ ଘର ନଷ୍ଟ ହୋଇଯାଏ। ସେମାନଙ୍କ ପାଇଁ ମଧ୍ୟ ଖୁବ୍ ଶୀଘ୍ର ସେମାନଙ୍କ ପାଇଁ ପକ୍କା ଘରର ବ୍ୟବସ୍ଥା ହେବା ଉଚିତ। ଆପଣ ଗୋଟେ ଲାଷ୍ଟ କମେଣ୍ଟ, ସମୟ ସରି ଆସୁଛି। ଏଠି ବନ୍ୟା ଦାଉରୁ ଲୋକଙ୍କୁ ରକ୍ଷା କରିବା ପାଇଁ କ'ଣ ବାଟ ଅଛି? ତିନୋଟି ଚାରୋଟି ପଏଣ୍ଟ କହୁଛନ୍ତି, ଯେମିତି ସୁଦର୍ଶନ ବାବୁ କହିଲେ ପାଞ୍ଚଟା ପଏଣ୍ଟ, ସେୟା ତ ରହୁଛି। ଆଉ ଆପଣଙ୍କର ସ୍ଥାୟୀ ପ୍ରତିକାର ଦରକାର ନିହାତି। ହଁ, ସ୍ଥାୟୀ ପ୍ରତିକାର ଏକ ନମ୍ବର, ସଂସ୍କାର ହେବା ଦରକାର, ସଂସ୍କାର ହେବା ଦରକାର, ନଦୀ ଶଯ୍ୟା ଖନନ ହେବା ଦରକାର, ଦୁଇପଟେ କ୍ୟାପିଟାଲ ଏମ୍ବାଙ୍କମେଣ୍ଟ ହେବା ଦରକାର, ଆଜ୍ଞା, ସ୍ପର ବି ଭିତ୍ତି ତିଆରି ହେବା ଦରକାର, ଆଜ୍ଞା, ଚାଳିଶଟା ସ୍ପର ଥିଲା ବ୍ୟବସ୍ଥା, ଏବଂ ଦୁର୍ନୀତିଟା କମିଯିବା ଦରକାର। ଦୁର୍ନୀତି ହେଲେ ସେ ଯାହା କାମ ବି ହେବ କିଛି କାମ ହେବନି। ଆଚ୍ଛା, ଆପଣ ଯଦି କୋଟିଏ ଟଙ୍କାରେ 20 ଲୋକ କାମ କରିବେ ଆଉ 80 ଲୋକ ନଥିବ, କାଗଜ ପତ୍ର ସିନା ହେଇଗଲା, ତାହେଲେ କିଛି ହେଇପାରିବ। ଠିକ୍ ଅଛି, ଲାଷ୍ଟ କମେଣ୍ଟ ସର୍ଟରେ ସର୍ଟରେ, ଏବଂ ଏବଂ ଟିକେ ଶୁଣାଓ, ଏବଂ ଏ ଜଳସେଚନ ମନ୍ତ୍ରୀ ଯେଉଁ ଅଛନ୍ତି, ଜଳ ସମ୍ପଦ ମନ୍ତ୍ରୀ କେନ୍ଦ୍ରରେ, ଆମେ ତାଙ୍କୁ ବି ମଧ୍ୟ ଦାବି ଜଣାଇବୁ ଯେ ଏରିଆର ସମାଧାନ କରିବା ପାଇଁ, କାରଣ ମୋଦୀ ସରକାର ବି ବହୁତ ପଇସା ଓଡ଼ିଶାକୁ ଆସୁଛି ବାବଦରେ, ତେଣୁ ସେ ପାଇଁ ବି ଆମେ ଚେଷ୍ଟା କରିବୁ ଯେ ଲୋକଙ୍କର ସମସ୍ୟା, ଯେଉଁଟାକି ବର୍ତ୍ତମାନ ଲୋକ ବହୁତ କ୍ଷତି ସହୁଛନ୍ତି, ଯେଉଁଟା ପରିବା ଚାଷ ଗଲା। ଓଡ଼ିଶାର ମନ୍ତ୍ରୀ ଅଛନ୍ତି, ଆପଣ କହୁଛନ୍ତି ତାକୁ ଆପଣ ଜଣାଇବେ, ଓଡ଼ିଶା ମନ୍ତ୍ରୀ ନୁହେଁ, କେନ୍ଦ୍ରମନ୍ତ୍ରୀ କଥା କହୁଛି। ଜଳସମ୍ପଦ ମନ୍ତ୍ରୀ ତ ଓଡ଼ିଶାର ନା, ହେଲା, କେନ୍ଦ୍ରମନ୍ତ୍ରୀ କଥା କହୁଛି। ହଁ, ବିଶ୍ୱେଶ୍ୱର ଟୁଡ଼ୁଙ୍କ କଥା କହୁଛନ୍ତି, ଆପଣ କାହା କଥା କହୁଛନ୍ତି? କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡ଼ୁ ଓଡ଼ିଶାର ନା ନାହିଁ? ହଁ, ମୟୂରଭଞ୍ଜର, ମୟୂରଭଞ୍ଜର, ଆପଣ ତାଙ୍କରି କଥା କହୁଛନ୍ତି ତ? ଆଜ୍ଞା, ହଁ, ଠିକ୍ ଅଛି, ଆପଣ ତାକୁ ଜଣାଇବେ। ଆଜ୍ଞା, ଠିକ୍ ଅଛି, ସୁଦାମ ବାବୁ। ଶାନ୍ତିଭୂଷଣ ଭାଇ, ଆମର ଏଠି କେନ୍ଦ୍ର ରାଜ୍ୟ ସରକାର ଉପରେ କିଛି ଦୋଷାଦୋଷ ନାହିଁ, ଏଠି ଲୁଚିଛି ନା ଗୁଡ଼ ଦୁଇଟା ଦୁଶୁଛି। ଆମେ ସମସ୍ତ କଥା ଏ ଚାଷୀ ଭାଇ, ଏଠି କଂଗ୍ରେସ ବିଜେପି ବିଜେଡି ନାଁରେ ଶାସନ ନାଁରେ ଭାଗ ଭାଗ, ସେ ଭଜରେ ଭାଇ କୁହନ୍ତୁ, ସେ ଯିଏ ବି କୁହନ୍ତୁ, ଆମେ ସେଟାକୁ ମାନିପାରିବୁ ନାହିଁ। ଚାଷୀ ହିସାବରେ 22 ବର୍ଷ ଧରିକି ଗୋଟିଏ ରାଜ୍ୟ ସରକାର, 8 ବର୍ଷ ଧରିକି ଗୋଟିଏ କେନ୍ଦ୍ର ସରକାର, ଏକଜୁଟ ହେଇକି ସୁଦର୍ଶନ ଭାଇ ଯେଉଁ ସୁବର୍ଣ୍ଣରେଖା ସଂସ୍କାର ଯୋଜନାକୁ କାର୍ଯ୍ୟ କରିବା ପାଇଁ ତାଙ୍କର ପ୍ରଚେଷ୍ଟା ଚାଲିଛି। ଆଗାମୀ ଦିନରେ ଆମେ ନିଶ୍ଚିତ ଚାଷୀ ଭାଇ ହିସାବରେ ଦଳ ମତ ନିର୍ବିଶେଷରେ ସୁବର୍ଣ୍ଣରେଖା ସଂସ୍କାରକୁ କାର୍ଯ୍ୟକାରୀ କରାଯାଉ। ଆମେ ସମସ୍ତେ ଚାଷୀ ହିସାବରେ ହେବା, ଏଇଟା ହେଉଛି ମୋର ସମସ୍ତଙ୍କୁ। ଠିକ୍ ଅଛି, ଆମେ ସାରିବା, ଆଉ ଲୋକ ତ କେହି ନାହାନ୍ତି କିଛି କହିବା ପାଇଁ ଚାହୁଁଥିଲେ, ଆପଣ କହିଛନ୍ତି ଥରେ, ଭାଇ କ'ଣ କହିବେ କି? ହଁ, ଠିକ୍ ଅଛି, ଯେଉଁମାନେ କହିଛନ୍ତି ସମସ୍ତେ ତ କହିସାରିଲେଣି, ପଦେ ପଦେ କହିସାରିଲେଣି, ଆପଣ କିଛି କହିବା ପାଇଁ ଚାହୁଁଛନ୍ତି ଲାଷ୍ଟ? ଦେଖନ୍ତୁ, ବିଶେଷ ଭାବରେ ସୁବର୍ଣ୍ଣରେଖା ସଂସ୍କାର ଆବଶ୍ୟକତା ଅଛି, ବନ୍ଧ ଶୁଦ୍ଧୀକରଣ ଆବଶ୍ୟକତା ଅଛି, ସମସ୍ତ ଜିନିଷ ଅଛି, କିନ୍ତୁ ବିଶେଷ ଭାବରେ ଜଳେଶ୍ୱର ଯେ ଦାୟିତ୍ୱରେ ଅଛନ୍ତି, ଆଜିକୁ 20 ବର୍ଷ ନୁହେଁ, ବ୍ଲକ ଚେୟାରମ୍ୟାନ୍ ମଧ୍ୟ 5 ବର୍ଷ ଥିଲେ, 25 ବର୍ଷରେ ଯେ ସରକାର ଦାୟିତ୍ୱରେ ଅଛନ୍ତି, ଯେ ଏମ୍ଏଲ୍ଏ ମହୋଦୟ, ତାଙ୍କର ରାଜନୈତିକ ଇଚ୍ଛା ଶକ୍ତିର ଆବଶ୍ୟକତା ଅଛି, ତାଙ୍କର ଭ୍ରଷ୍ଟାଚାର ବିରୁଦ୍ଧର ଆବଶ୍ୟକତା ଅଛି। କାହିଁକି ନା ଭାଇ କହୁଥିଲେ ଯେ କାଗଜ କଲମରେ ବିଲ୍ ହେଉଛି କିନ୍ତୁ କାମ ହେଉନାହିଁ, କେବଳ ଜିରୋ କାଜୁଆଲିଟିର ନାରା ଦେଇକି ସରକାର ଚାହୁଁଛନ୍ତି ବନ୍ୟା ହଉ, ସରକାର ଚାହୁଁଛନ୍ତି ବନ୍ୟା ହେଲେ ବନ୍ୟାର ନାରା ଦେବେ, ଯଦି ହବ ଶୁଣନ୍ତୁ, ଆମର ରାଷ୍ଟ୍ରପତିଙ୍କ କାନ୍ଥ ପଡିକି 6 ଜଣ ମରିଛନ୍ତି, କେଉଁଠି ଜିରୋ କାଜୁଆଲିଟି ଅଛି କହିବେ? ବିଜେଡି ନେତା କହିବେ କି ଜିରୋ କାଜୁଆଲିଟି ଅଛି? ପ୍ରସ୍ତାବ ରଖିଲେ ଯେ ନିଶ୍ଚିତ ଭାବରେ ଏଠି ଦୃଢ଼ୀକରଣ, ବନ୍ଧ ଦୃଢ଼ୀକରଣ ଦରକାର, ଏଠି ସ୍ପୋର୍ ଦରକାର, ଏସବୁ ଜିନିଷକୁ ହବ ସରକାର ନଜର ରଖିଛନ୍ତି, ନିଶ୍ଚିତ ଭାବରେ ହବ, ସଂସ୍କାର ପ୍ରକଳ୍ପ ହବ, କାର୍ଯ୍ୟକାରୀ ହବ, କେବେ ହବ, କେବେ ହବ? ଆମ ବିଧାୟକ ତତ୍ପର ଅଛନ୍ତି, ଆମ ସରକାର ତତ୍ପର ଅଛି, ନିଶ୍ଚିତ ଭାବରେ ଆଜ୍ଞା ହବ, ସୁବର୍ଣ୍ଣରେଖା ହବ, ହେଇଛି ବୋଲି, ହେଇଛି ବୋଲି, ଠିକ୍ ଅଛି, ହେଇଛି ବୋଲି ସମସ୍ତେ ମାନୁଛନ୍ତି ଆଜିକା ଦିନ। ଓକେ, ଓକେ, ମହା ପଞ୍ଚାୟତକୁ ସାରିବା, କିନ୍ତୁ ତା ପୂର୍ବରୁ ଏତିକି କଥା କୁହାଯାଇପାରେ, 2008 ମସିହାରୁ ପ୍ରସ୍ତାବ ଆସିଲା ଏବଂ 2022 ହେଇଗଲା, ସେ ପ୍ରସ୍ତାବ କାର୍ଯ୍ୟକାରୀ ହେଲା ନାହିଁ, କେଉଁଠି ଅଟକିଛି? ଦୋଷ ଲଦାଲଦି ହେଉଛନ୍ତି, ଆରୋପ ପ୍ରତ୍ୟାରୋପ ଚାଲିଛି, କିନ୍ତୁ ଏଠି ଦୁର୍ଦ୍ଦଶା ଭୋଗୁଛନ୍ତି ସାଧାରଣ ଲୋକେ। ବନ୍ୟା ଦୁର୍ଦ୍ଦଶାରେ
ଯେଉଁମାନେ ଦୀର୍ଘ ବର୍ଷ ଧରିକି ଭୋଗୀ ଆସୁଛନ୍ତି ସେମାନଙ୍କ ପାଇଁ ସ୍ଥାୟୀ ପ୍ରତିକାର କୌଣସି ବ୍ୟବସ୍ଥା କରାଯାଉନାହିଁ। ସମୟ ସରିଛି, ମହାପଞ୍ଚାୟତକୁ ଏଇଠି ରଖିବା। ନମସ୍କାର।